ପ୍ରିୟ ଭଉଣୀ ସିଏ Recording in progress. ପ୍ରାତଃ କାଳରେ ପ୍ରାତଃକାଳୀନ ଇଣ୍ଟରସେସରୀ ପ୍ରେୟର, ତାକୁ ଆମେ ପ୍ରକୃତରେ କହିବାକୁ ଗଲେ ମଧ୍ୟ କ୍ରନ୍ଦନର ପ୍ରାର୍ଥନା ବୋଲି କହିବା। ସେହିପରି ଅତି ସୁନ୍ଦର ଭାବରେ ସେ ଚଳେଇ ଯାଇଛନ୍ତି। ତେଣୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଯଦି ପାରୁଛୁ ଆମେ ସମସ୍ତେ ଏକାଠି ହୋଇ ଭିଡିଓ ଅନ୍ କରି ବସିବା ଏବଂ ଆଜିର ଏ ବିଶେଷ ଦିନରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ତେବେ ଆଜି ଆମମାନଙ୍କ ମଧ୍ୟରେ ଆଜିର ପ୍ରୋଗ୍ରାମ ବିଷୟରେ ମୁଁ କହିବି ଯେ ଆମମାନଙ୍କର ପାଳକ ସୁଧାଂଶୁ ମାଝୀ ସେ ଅଛନ୍ତି ଏବଂ ସେ ଆମ୍ଭମାନଙ୍କୁ ୱର୍ସିପରେ କଢେଇ ନେବେ। ତାପରେ ପରେ ପ୍ରିୟ ପ୍ରଭୁଙ୍କର ଦାସ ସୁଦୂର ସମ୍ବଲପୁରରୁ ଦାସ ଆଜ୍ଞା ଅଛନ୍ତି, ସେ ଆମ୍ଭମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଆମ୍ଭମାନଙ୍କୁ ଆଶ୍ୱାସନା ଦେବେ। ତେବେ ଆମେ ଏଇ ଦୁଇ ଜଣଙ୍କ ପାଇଁ ବିଶେଷ ପ୍ରାର୍ଥନା କରି ଆରମ୍ଭ କରିବା। ପୁଣି ମୁଁ ଅଯୋଗ୍ୟ ମଧ୍ୟ ଆଜିର ଏ ପରିଚାଳନା କରିବା ପାଇଁ ସୁଯୋଗ ପାଇଅଛି, ତେଣୁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛି। ଯଦି ପାରୁଛୁ ଆମେ ସମସ୍ତେ ଭିଡିଓ ଅନ୍ କରିବା, ବସିବା, କିଛି ସମୟ ପାଇଁ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ଆମେ ପ୍ରଭୁଙ୍କୁ ଆମମାନଙ୍କ ମଧ୍ୟରେ ସ୍ୱାଗତ କରି ଏକ ସୁନ୍ଦର ପରିବେଶ ମଧ୍ୟରେ ଆମେ ଆଗକୁ ବଢିବା। Praise the Lord. Hallelujah. ଆମେ ସମସ୍ତେ ମିଳିମିଶି ଗୋଟିଏ ମିନିଟ ପ୍ରାର୍ଥନା କରିବା। ମୁଁ ପଦେ ପ୍ରାର୍ଥନା କରିବି ଆଉ ତାପରେ ପ୍ରଭୁଙ୍କର ପ୍ରିୟ ଦାସ ପାଳକ ସୁଧାଂଶୁ ମାଝୀ ଆଜ୍ଞା ସେ ଆମ୍ଭମାନଙ୍କୁ ଆରାଧନାରେ କଢେଇ ନେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ସୈନ୍ୟାଧିପତି ସଦା ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଆଜିର ଏଇ ପ୍ରାତଃକାଳୀନ ଏଇ ଜୁମ୍ ମାଧ୍ୟମରେ ଯେଉଁ ଆମେ ସମସ୍ତେ ଏକାଠି ହୋଇଅଛୁ ତୁମରି ଆରାଧନା କରିବା ପାଇଁ, ତୁମଠାରୁ ବାକ୍ୟ ଶୁଣିବା ପାଇଁ ଏବଂ ତୁମର ନାମରେ ପ୍ରଭୁ ଆଶୀର୍ବାଦ ପାଇବା ପାଇଁ ତୁମେ ଦୟା କର। ଆମେ ଯେତେ ସବୁ ବିଭିନ୍ନ ମାଧ୍ୟମରେ ଆଜିର ଜୁମ୍ ମାଧ୍ୟମରେ ତୁମରି ନିମନ୍ତେ ବ୍ୟବହୃତ ହେବୁ, ଏଥିପାଇଁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ତୁମେ ଆମ୍ଭମାନଙ୍କୁ ଚଳାଅ ପ୍ରଭୁ। ଆମମାନଙ୍କର ମସ୍ତକରୁ ତଳିପା ପର୍ଯ୍ୟନ୍ତ ତୁମେ ହିଁ କର୍ତ୍ତୃତ୍ୱ କର, ରାଜତ୍ୱ କର ଏବଂ ତୁମେ ହିଁ ଗୌରବାନ୍ବିତ ହୁଅ, ଏହା ହିଁ ମୋହର ପ୍ରାର୍ଥନା। ପ୍ରଭୁ ଯୀଶୁ, ଆମେ ଯେତେ ସବୁ ବସିଅଛୁ ଆମେ ସମସ୍ତେ ଯେପରି ଏକ ଲୟ, ଏକ ଭକ୍ତିର ଭୟର ବାତାବରଣ କରିବୁ ଏବଂ ତହିଁ ମଧ୍ୟରେ ବସିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁ, ଆମେମାନେ ଯେ ସମସ୍ତେ ଏଇଠାରେ ଏକତ୍ରିତ ହୋଇଅଛୁ ଯେ କିଛି ପାଇବୁ ବୋଲି, ତାହା କେବଳ ତୁମରି ଆଶୀର୍ବାଦ ତାହା ହିଁ ହେଉ, ଏଥିପାଇଁ ତୁମେ ଆମମାନଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛି। ଆଜିର ଆରାଧକ, ଆଜି ତୁମରି ଦାସ, ଯେଉଁ ଦାସ ପ୍ରଭୁଙ୍କର ବାକ୍ୟ ଦେବେ, ପୁଣି ପ୍ରଭୁ ଯେତେ ସବୁ ଶ୍ରୋତା ମାନେ ଅଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ନମ୍ର ଭାବରେ, ଭକ୍ତିର ଭାବରେ ପ୍ରଭୁ ଆମେ ଯେପରି ସମସ୍ତେ ତୁମରି ଗୌରବ ନିମନ୍ତେ କିଛି ନା କିଛି କରିବେ, ଏଥିପାଇଁ ତୁମେ ଦୟା କର। ପ୍ରଭୁ ମତେ ମଧ୍ୟ ତୁମେ ସାହାଯ୍ୟ କର, ଉତ୍ତମ ଭାବରେ ପରିଚାଳନା କରିବା ନିମନ୍ତେ ତୁମେ ଦୟା କର ବୋଲି ପ୍ରାର୍ଥନା କରି ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. Praise the Lord. ପୁନର୍ବାର ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୁଁ ଗୋଟିଏ ବାକ୍ୟ ପଢିବାକୁ ଇଚ୍ଛା କରେ, ଯିହୋଶୂୟ ପୁସ୍ତକ ତାର 24 ପର୍ବର 15 ପଦ। ଅନେକ ହୁଏତ ଏ ବାକ୍ୟଟି କହିବା ବେଳେ ନିଶ୍ଚୟ ଜାଣିପାରୁଥିବେ ମୁଁ କୋଉ ବାକ୍ୟଟି ପଢିବାକୁ ଇଚ୍ଛା କରୁଅଛି। ଯିହୋଶୂୟ ପୁସ୍ତକ 24 ପର୍ବର 15 ପଦ। ବିଶେଷ କରି ସେ ଉପରେ ଲେଖାଯାଏ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେ ପାରିରେ ତୁମ୍ଭମାନଙ୍କ ପୂର୍ବ ପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ, କିଅବା ଯେଉଁ ଇମୋରିୟ ମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦା ପ୍ରଭୁଙ୍କର ସେବା କରିବା। ହାଲେଲୁୟା। ହାତ ଉଠେଇ କହିବା କି ହାଲେଲୁୟା। ଆଜି କଣ ଆପଣ ମାନେ ନିଜକୁ ଗର୍ବିତ ମନେ କରୁଛନ୍ତି କି ଆମେ ସମସ୍ତେ ଯେ ପ୍ରଭୁଙ୍କର ସେବା କରୁଅଛୁ, ଆମେ ସମସ୍ତେ ସଦା ପ୍ରଭୁଙ୍କର ସେବା କରୁଅଛୁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନେ ଆରାଧନାରେ ପ୍ରଥମରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ବର୍ତ୍ତମାନ ପାଳକ ସୁଧାଂଶୁ ମାଝୀ, ତାଙ୍କରି ସମୟ, ସେ ଭିଡିଓ ଅନ୍ କରନ୍ତୁ ଏବଂ ସେ ଆରାଧନାରେ ଆମ୍ଭମାନଙ୍କୁ କଢେଇ ନିଅନ୍ତୁ। ତା ପୂର୍ବରୁ କେବଳ ମୁଁ ଏତିକି କହିବି, ଆଜିର ଯୋଉ ଆରାଧନାରେ ଆମେ ସମସ୍ତେ ଏପରି ଭାବରେ ଜଡ଼ିତ ହେବା, ଯଦି ଆମେ ଗୀତ ଜାଣିଛୁ ତାହେଲେ ଆମେ ଗୀତଟିଏ ଗାଇବା, ଆଉ ଯଦି ବି ଗୀତଟିଏ ଜାଣିପାରିନୁ ତାହେଲେ ମଧ୍ୟ ଆମେ ସେ ଆରାଧନା ମଧ୍ୟରେ ଥାଇ ପ୍ରଭୁଙ୍କର ସେବା କରିବା ପାଇଁ, ଆରାଧନା କରିବା ପାଇଁ ନମ୍ର ଭକ୍ତି ଭୟରେ ଆରାଧନା କରିବା। ତେବେ ବର୍ତ୍ତମାନ ପାଳକ ସୁଧାଂଶୁ ମାଝୀ ଆଜ୍ଞା, ପ୍ରେଜ ଦ ଲର୍ଡ। ପ୍ରେଜ ଦ ଲର୍ଡ। ପ୍ରେଜ ଦ ଲର୍ଡ। ବର୍ତ୍ତମାନ ଆପଣଙ୍କର ସମୟ, ଆଉ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆଜି ଆମେ ଟିକେ ଡିଫରେଣ୍ଟ କରିବା, ଆଉ କେମିତି କରିବା ନା ଗୀତ ଆରାଧନା କରିବା। ଆମେ ପ୍ରାର୍ଥନା କରୁ ଯେ ପ୍ରଭୁ ଆପଣଙ୍କୁ ଏମିତି ବ୍ୟବହାର କରନ୍ତୁ, କାରଣ ଏ ଶେଷ ସମୟରେ ଏମିତି ଗୋଟିଏ ଆରାଧନା ହଉ ଆଜ୍ଞା, ଯୋଉଥି ଦ୍ଵାରା ପ୍ରଭୁଙ୍କର ଉପସ୍ଥିତି ଆମେ ଅନୁଭବ କରିବୁ, ଆଉ ଏମିତି ଆରାଧନା ଦ୍ଵାରା ଆଜି ଅନେକ ସୁସ୍ଥ ମଧ୍ୟ ହୁଅନ୍ତୁ। ଏଇ ମଧ୍ୟରେ ଯଦି କିଏ ଅସୁସ୍ଥ ଅଛନ୍ତି, ଅନେକଙ୍କର କୌଣସି ଅସୁବିଧା ଦୂର ହେଉ। ଆମେ ସମସ୍ତେ ଯେପରି ପ୍ରଭୁଙ୍କର ନାମରେ ଏକ ସୁନ୍ଦର ବାତାବରଣ ମଧ୍ୟ ରହିବା, ଏହିପରିକା ଆରାଧନା ହଉ। ବର୍ତ୍ତମାନ ଆଜ୍ଞା ଆପଣଙ୍କର ସମୟ, ଆପଣ ଆରାଧନାରେ ଆଗକୁ କଢେଇ ନିଅନ୍ତୁ। ଆଜ୍ଞା। ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ବିଶେଷ କରି ପ୍ରଭୁଙ୍କ ଦାସ ରବର୍ଟ ଆଜ୍ଞା ଏବଂ ପ୍ରଭୁଙ୍କ ଦାସୀ ହେମଲତା, ଆମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ମତେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ। ଆସୁ ଏତେବେଳେ ପରମେଶ୍ୱର ଯେତେବେଳେ ଆମକୁ ସୁନ୍ଦର ସୁଯୋଗ ଦେଇଅଛନ୍ତି କି ଆମେ ତାଙ୍କ ଠାରେ ରହି ପ୍ରାର୍ଥନା ଆରାଧନା କରିବା, ତା ସହ ମୋର ପ୍ରିୟ ଭାଇ ଭଉଣୀ ମାନେ ଆମେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ପ୍ରାତଃକାଳୀନ ସମୟ ନିମନ୍ତେ ଏବଂ ତାଙ୍କ ଗୌରବ କରିବା। ଆସୁ ଆମେ ଏତେବେଳେ ପ୍ରଭୁଙ୍କ ନିମନ୍ତେ ଗୀତ ଗାଇବା, ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଆପଣମାନେ ଯଦି ଜାଣିଅଛନ୍ତି ତାହେଲେ ମୋ ସହିତ ଗାଇବେ, ଆଉ ଜାଣି ନାହାନ୍ତି ତ ତାହେଲେ ଆରାଧନା ସମୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କୁ କହନ୍ତୁ ଯେ ପରମେଶ୍ୱର ଆମେ ଧନ୍ୟବାଦ କରୁଅଛୁ। ହାଲେଲୁୟା। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, hallelujah, hallelujah, hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ, ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପ୍ରେମ ଭକ୍ତି ପାଇବାକୁ ସୁଭାଜନ, କାରଣ ଜଗତେ ତୁମେ କଲ ସୁଜନ। ପ୍ରେମ ଭକ୍ତି ପାଇବାକୁ। ଭାଜନ, କାରଣ ଜଗତେ ତୁମେ କଲ ସୁଜନ। ଗୌରବ ସମ୍ଭ୍ରମ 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 ଓ, ଗୌରବ ସମ୍ଭ୍ରମ ସମ୍ଭ୍ରମ ସମ୍ଭ୍ରମ, ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, hallelujah, hallelujah, hallelujah. ରାଜା ମାନଙ୍କର ରାଜା ତୁମେ, ପ୍ରଭୁଙ୍କ ପ୍ରଭୁ। ରାଜା ମାନଙ୍କର ରାଜା ତୁମେ, ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପାପୀଙ୍କର ମୁକ୍ତି ପାଇଁ କଲ ସାଧନ, କାଳବରୀ କୃଷେ ହୋଇ ବଳିଦାନ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଳବରୀ କୃଷେ ହୋଇ ବଳିଦାନ। ଗୌରବ ପ୍ରଶଂସା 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 ଓ, ଗୌରବ ପ୍ରଶଂସା ପ୍ରଶଂସା ପ୍ରଶଂସା, ଗୌରବ ପ୍ରଶଂସା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ପ୍ରଶଂସା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, hallelujah, hallelujah, hallelujah. ରାଜା ମାନଙ୍କର ରାଜା ତୁମେ, ପ୍ରଭୁଙ୍କ ପ୍ରଭୁ। ରାଜା ମାନଙ୍କର ରାଜା ତୁମେ, ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପରମେଶ୍ୱରଙ୍କ ସ୍ତୁତି ହଉ ସୁନ୍ଦର ସୁଯୋଗ ନିମନ୍ତେ, କାରଣ ପ୍ରଭୁ ଆମଙ୍କ ପାପ ନିମନ୍ତେ, ପାପୀଙ୍କର ମୁକ୍ତି ନିମନ୍ତେ ସେ କାଳବରୀ କ୍ରୁଶରେ ବଳିଦାନ ହେଲେ ଆଉ ଆମକୁ ଉତ୍ତମ ପଥ ଦେଖାଇଲେ। ସେଥିପାଇଁ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ଆସୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ପରମେଶ୍ୱର ଏ ସୁନ୍ଦର ଅବସର ଦେଇଅଛନ୍ତି, ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଗୀତ ଗାଇବା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଯେହେତୁ ପରମେଶ୍ୱର ଆମ ସମସ୍ତଙ୍କୁ ଉତ୍ତମ ଭାବେ ରଖିଅଛନ୍ତି, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ରୋଗରୁ ଆଉ ସେ ଆମକୁ ମୁକ୍ତ କରିଅଛନ୍ତି। ଆସୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଗୀତକୁ ଗାଇ ଆମେ ସଦାପ୍ରଭୁଙ୍କ ପ୍ରଶଂସା କରୁଥିବା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଓ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବୁ ଯୋଉ ଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯୋଉ ଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପବିତ୍ର ପରମେଶ୍ୱର, ଆମେ ଧନ୍ୟବାଦ କରୁଅଛୁ ରାଜା, ସୁନ୍ଦର ସମୟ ନିମନ୍ତେ ତୁମେ ଆମକୁ ଦେଇଅଛ। ଏ ପବିତ୍ର ପରମେଶ୍ୱର, ସମସ୍ତ ଗୌରବ ସମସ୍ତ ପ୍ରଶଂସା ଆମେ ତୁମକୁ ଦଉଛୁ ପ୍ରଭୁ। ସାରା ଜଗତ ଯେ ତୁମରି ଅଟେ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ତୁମରି ମହିମା ପ୍ରକାଶ ପାଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। କାରଣ ପ୍ରଭୁ ତୁମେ ଜୀବିତ ଈଶ୍ୱର, ତୁମେ ଦୟାକରି ପରମେଶ୍ୱର, ତୁମେ ପ୍ରଭୁ ପ୍ରେମମୟ ପରମେଶ୍ୱର। ଆମେ ଧନ୍ୟବାଦ କରୁଅଛୁ, ଗୌରବ ପ୍ରଶଂସା ଆମେ ତୁମକୁ ଦଉଛୁ ପ୍ରଭୁ, ଏ ସୁନ୍ଦର ସମୟ ନିମନ୍ତେ ପିତା ଯାହା ତୁମେ ଆମକୁ ଦେଇଅଛ। ପୁଣି ପ୍ରଭୁ ତୁମରି ପ୍ରିୟ ଦାସ ମାନଙ୍କ ସହିତ ସୁନ୍ଦର ସହଭାଗିତା ଦେଇଅଛ, ଆମେ ଧନ୍ୟବାଦ ଦଉଛୁ। ଆଉ ସମୟକୁ ପ୍ରଭୁ ଆମେ ତୁମରି ଦାସ ରୋବର୍ଟ ଆୟାଙ୍କ ତାଙ୍କ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମେ ଦୟା ଅନୁଗ୍ରହ କର, ତାଙ୍କ ଚାଳନାରେ ପିତା ପରମେଶ୍ୱର ଆମେ ଚାଲିପାରିବୁ, ତୁମରି ବାକ୍ୟକୁ ଆମେ ଶୁଣିପାରିବୁ, ସେ ପ୍ରକାର ତୁମେ ଦୟା କର। ଗୌରବ ପ୍ରଶଂସା ଆମେ ତୁମକୁ ଦଉ, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁ, ଆମେନ୍। Praise the Lord. ଆଜ୍ଞା, ଆମର ଏଠାରେ ଲାଇନ ନାହିଁ। କୁହନ୍ତୁ ଆଜ୍ଞା। ଆମ ଏଠାରେ ଲାଇନ ନାହିଁ ଆଜ୍ଞା। ଆଚ୍ଛା, ହଉ, ମୁଁ ସେଇ କଥା ଭାବୁଥିଲି ଆଜ୍ଞା, ଟିକେ ଭିଡିଓ ଅନ୍ କରିକି ଟିକେ ଯଦି ୱାର୍ସିପ କରିଥିଲେ ଭଲ ହୁଅନ୍ତା ବୋଲି ମୁଁ ଟିକେ ଭାବୁଥିଲି। ତେବେ ସେ ଯାଉ ଅତି ସୁନ୍ଦର ଗୀତ ଗାଇ ପ୍ରଭୁଙ୍କର ମହିମା କରିଥିବାରୁ ପ୍ରଭୁଙ୍କର ଗୌରବ ହେଉ। ଗୋଟିଏ ପଦ ଆମେ ସମସ୍ତେ ମିଳିମିଶି ଗାଇବା, ଆମେ ସମସ୍ତେ ମିଳିମିଶି ଗାଇବା ଗୋଟିଏ ପଦ, ହାତ ତାଳି ମାରି ପ୍ରଭୁଙ୍କର ନାମରେ କେବଳ ଘୋଷାଟି ଗାଇବା। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ, ପ୍ରତି ପ୍ରାତେ ଚିର ନୂତନ। ଏଇ ଗୀତଟିଏ ଗୋଟିଏ ପଦ ଗାଇବା। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ, ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ, ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ପ୍ରକୃତରେ ଆଜ୍ଞା, ପ୍ରତି ପ୍ରାତ କାଳରେ ସବୁ ସକାଳ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତି ପ୍ରାତ କାଳରେ ତାଙ୍କରି ଦୟା ଆମ୍ଭମାନଙ୍କ ପାଇଁ ନୂଆ ନୂଆ ଦୟା। Praise the Lord. Hallelujah. ତେବେ ପ୍ରଭୁଙ୍କୁ ଧନ୍ୟବାଦ, ପୁଣି ଆମମାନଙ୍କର ମାଝି ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ। ଅତି ସୁନ୍ଦର ଗୀତ ଗାଇ, ବିଶେଷ କରି ଦ୍ୱିତୀୟ ଗୀତଟି ମୁଁ ବହୁତ ପସନ୍ଦ କରେ, ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା। ସେହିପରି ଆମମାନଙ୍କୁ ଆଶୀର୍ବାଦ ଆମମାନଙ୍କୁ କରନ୍ତୁ, ଆମମାନଙ୍କ ସେ ସୃଷ୍ଟିକର୍ତ୍ତା ଆମମାନଙ୍କର ସହିତ ରୁହନ୍ତୁ ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ। ତେବେ ଆମେ ଗୋଟିଏ ମିନିଟ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଆଉ ଭାଇ ରଙ୍କ ଯଦି ଅଛନ୍ତି ଝାଲର ସିଂରୁ, ମୋର ରଙ୍କରତ୍ନ ଭାଇ ଯିଏକି ୟେଶୁ ଚରଣ ତାଙ୍କ ପୁଅ ନାଁରେ ଅଛନ୍ତି, ମୋର ପିଲାବେଳର ସାଙ୍ଗ ବୋଲି କହିବି। ଛୋଟ ବେଳ ଠାରୁ ଆମେ ମିଳିମିଶି ଆଉ ମଣ୍ଡଳୀରେ, ଝାଲର ସିଂ ମଣ୍ଡଳୀରେ ମିଳିମିଶି ବଢିଛୁ। ମୁଁ ତାଙ୍କୁ ଅନୁରୋଧ କରିବି ଆପଣ ଦୟାକରି ଆମମାନଙ୍କର ପାଳକ ସୁଧାଂଶୁ ଆଜ୍ଞାଙ୍କ ପାଇଁ ପ୍ରାର୍ଥନା କରିବେ, ଯେ ଆରାଧନା କରିଗଲେ ତାଙ୍କରି ସେବା କାର୍ଯ୍ୟ, ତାଙ୍କରି ଜୀବନ ଶୈଳୀ, ତାଙ୍କର ପରିବାର ଏବଂ ପ୍ରତ୍ୟେକ ବିଷୟ ନେଇ ପ୍ରାର୍ଥନା କରୁ କରୁ ଆଜି ଆମ୍ଭମାନଙ୍କର ସମସ୍ତଙ୍କର ଗୋଟେ ଫେମସ ଆଜ୍ଞା ବୋଲି କହିବି, ଦାସ ଆଜ୍ଞା ବହୁତ ଫେମସ। ମୁଁ ଗତ ଦିନ ମାନଙ୍କର ମଧ୍ୟ ଦେଖୁଥିଲି ଗତକାଲି ଯେ ମୁଁ ଓ ମୋହର ପରିଜନ କୈନ୍ୟର ଏତେ ସୁନ୍ଦର ଏ ପରିବାର ଏକ ଆଶୀର୍ବାଦର ପରିବାର। ତେବେ ସେ ଆଜ୍ଞାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ସେ ବାକ୍ୟ ନେଇ ଆସୁଅଛନ୍ତି ତାଙ୍କ ନିମନ୍ତେ। ପୁଣି ଆମେ ସମସ୍ତେ ଯେତେ ଶୁଣିବୁ, ଆମେ ସମସ୍ତେ ଯେପରି ଆଶୀର୍ବାଦର ସହିତ ଆଜି ବିଦାୟ ନେବୁ, ଏଇଥିପାଇଁ ଆମମାନଙ୍କର ପ୍ରିୟ ରଙ୍କ ଭାଇଙ୍କୁ ମୁଁ ଅନୁରୋଧ କରିବି ସେ ପଦେ ପ୍ରାର୍ଥନା କରିବେ। Praise the Lord. Lord, ସମସ୍ତଙ୍କୁ ମୋର Praise the Lord, praise the Lord. ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ପର୍ଯ୍ୟନ୍ତ ଆମମାନଙ୍କର ସୁରକ୍ଷା ମଙ୍ଗଳକାରୀ ବୋଲି ତୁମ ନାମ କରୁଛୁ। ଏ ପ୍ରାପ୍ତରେ ତୁମ ପବିତ୍ର ନିକଟକୁ ଆଣୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ଏତେବେଳେ ତୁମ ସେବା ଆରାଧନା କରିବା ପାଇଁ ତୁମ ନିକଟରେ ଆମମାନେ ଏକତ୍ରିତ ହଉ ପ୍ରଭୁ। ତୁମେ ଆମେ ପ୍ରତ୍ୟେକଙ୍କର ମନକୁ ଆକର୍ଷଣ କଲ, ତୁମ ନିକଟରେ ରଖିଲ ପ୍ରଭୁ, ସେଥିପାଇଁ ତୁମ ନାମର ଗୌରବ କରୁଛି। ଯେତେବେଳେ ପ୍ରାର୍ଥନା କରୁଛି, ଆରାଧନା କରୁଥିବା ତୁମ ପ୍ରିୟ ଦାସଙ୍କୁ ତୁମରି ପବିତ୍ର ପାଦ ତଳେ ସମର୍ପଣ କରୁଛୁ ପ୍ରଭୁ। ତାଙ୍କୁ ପୁଣି ତାଙ୍କ ପରିବାର ପ୍ରତି ତୁମେ ପ୍ରଚୁର ମଙ୍ଗଳ ଅନୁଗ୍ରହ କର। ସେମାନଙ୍କର ପାରିବାରିକ ସମସ୍ତ ଆବଶ୍ୟକତା ପ୍ରୟୋଜନ ତୁମେ ଯୋଗାଅ ପ୍ରଭୁ। ଆଗାମୀ ଦିନମାନଙ୍କ ମଧ୍ୟରେ ତୁମଠାରେ ଲାଗି ରହି ତୁମ ସେବା ଆରାଧନା କରି ତୁମ ପାଇଁ ଆମମାନେ ଯେପରି ବଞ୍ଚିବୁ, ଏଥିପାଇଁ ତୁମ ପ୍ରିୟ ଦାସଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟ ପ୍ରତି ତୁମେ ଆଶୀର୍ବାଦ କର। ଆତ୍ମିକ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛି, ତୁମ ପ୍ରିୟ ଦାସ ଆଜ୍ଞା ବର୍ତ୍ତମାନ ତୁମ ଜୀବନ୍ତ ବାକ୍ୟ ନେଇ ଆସିଛନ୍ତି, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର କର ଏବଂ ଆତ୍ମିକ ଅଭିଷେକ ଦାନ କର ପ୍ରଭୁ। ତାଙ୍କ ମୁଖର ପ୍ରତିଟି ବାକ୍ୟ ଆମ ହୃଦୟକୁ ସ୍ପର୍ଶ କର ପ୍ରଭୁ, ଯେପରିକି ସେ ବାକ୍ୟ ଦ୍ୱାରା ଆମେ ଆତ୍ମିକ ଫଳବାନ ହେଇପାରିବୁ ଏବଂ ଭବିଷ୍ୟତରେ ତାହା ଫଳବାନ ହେଇ ଫଳ ଫଳି ପାରିବୁ। ଏଥିପାଇଁ ତୁମେ ଦୟା କର, ତାଙ୍କୁ ସମ୍ପୂର୍ଣ୍ଣ ଅଭିଷେକ କର ପ୍ରଭୁ। ତାଙ୍କୁ ପୁଣି ତାଙ୍କ ପରିବାରକୁ ତୁମ ଉଦ୍ଦେଶ୍ୟରେ ବ୍ୟବହାର କରି ଆଣୁଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ, ପୁନର୍ବାର ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ବାକ୍ୟ ନେଇ ଆସୁଥିବାରୁ ତାଙ୍କ ପ୍ରତି ଦୟା କର। ପରିଚାଳନା କରୁଥିବା ତୁମ ପ୍ରିୟ ଛିଞ୍ଚାଣି ଆଜ୍ଞାଙ୍କୁ ତୁମ ହସ୍ତରେ ଦଉଛୁ, ତାଙ୍କୁ ମଧ୍ୟ ଦୟା କର। ତୁମ ସେବାରେ ବ୍ୟବହାର କରି ଆସୁଥିବାରୁ ପ୍ରଭୁ ଧନ୍ୟବାଦ ଦଉଛୁ। ତାଙ୍କ ସହବର୍ତ୍ତୀ ପରମେଶ୍ୱର ହେଇ ତାଙ୍କ ଦେଇ ତୁମେ ଗୌରବ ମହିମା ପାଅ ପ୍ରଭୁ। ସେ ଯେପରି ଆହୁରି ଆହୁରି ତୁମ ଆତ୍ମା ଆଣିପାରିବ, ଏଥିପାଇଁ ତୁମେ ଦୟା କର। ବର୍ତ୍ତମାନ ଯେତେ ଆମେ ଯୋଡି ହେଇଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆମମାନଙ୍କର ମନ ଆତ୍ମାକୁ ତୁମେ ନିୟନ୍ତ୍ରଣ କର, ଯେପରିକି ଆମେ ତୁମ ପାଦ ତଳେ ବସି ତୁମ ଜୀବନ୍ତ ବାକ୍ୟ ଶ୍ରବଣ କରୁ କରୁ ତୁମ ନିକଟବର୍ତ୍ତୀ ହଉ ପ୍ରଭୁ, ଆମେ ନିଜ ନିଜକୁ ସଜାଡ଼ି ପାରିବୁ। ଏଥିପାଇଁ ଯେତେ ଯୋଡି ହେଇଛୁ ସେତେ ପ୍ରତ୍ୟେକଙ୍କୁ ଦୟା କର ଏବଂ ହୋଷ୍ଟ ମହାଶୟକୁ ମଧ୍ୟ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଯେପରିକି ଏହି ସୁନ୍ଦର ପ୍ଲାଟଫର୍ମ ସେ ଗଠନ କରି ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରତିଦିନ ପ୍ରାପ୍ତରେ ତୁମ ନିକଟରେ ଏକତ୍ରିତ କରିବାକୁ ପାରୁଛନ୍ତି। ଏଥିପାଇଁ ଧନ୍ୟବାଦ ପ୍ରଭୁ। ପ୍ରଥମେ ଯେ ମଧ୍ୟସ୍ଥି ପ୍ରାର୍ଥନା କରି କଢେଇ ନେଇଥିଲେ, ତାଙ୍କୁ ପୁଣି ଯେତେ ପ୍ରାର୍ଥନା କରିଅଛନ୍ତି, ପ୍ରତ୍ୟେକଙ୍କ ପ୍ରତି ମଧ୍ୟ ତୁମେ ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ। ଆଜିର ପବିତ୍ର ଉପାସନାଟିକୁ ପ୍ରଭୁ ଯେତେ ଯୋଡି ହେଇଛି ପ୍ରତ୍ୟେକଙ୍କୁ, ବାକ୍ୟ ନେଇ ଆସିବା ତୁମ ପ୍ରିୟ ଦାସଙ୍କୁ, ୱାର୍ସିପ କରିଥିବା ତୁମ ପ୍ରିୟ ଦାସଙ୍କୁ, ପରିଚାଳକ ମହାଶୟ ଏବଂ ହୋଷ୍ଟକୁ, ଯୋଡି ହେଇଯିବା ପ୍ରତ୍ୟେକଙ୍କୁ ତୁମ ପବିତ୍ର ପାଦ ତଳେ ଦେଇ ଶୀଘ୍ର ଆସୁଥିବା ଏକମାତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Thank you ଆଜ୍ଞା ସୁଯୋଗ ଦେଇଥିବାରୁ। ଧନ୍ୟବାଦ ରଙ୍କ ଭାଇ, ଧନ୍ୟବାଦ, ବହୁତ ଧନ୍ୟବାଦ। ମୋର ମନେ ପଡୁଛି, ଆମେ ଯେତେବେଳେ ଛୋଟ ଥିଲୁ, ଚର୍ଚ୍ଚରେ ଝାଲର ସିଂର ମଣ୍ଡଳୀରେ ଯୋଉ ଟ୍ରାଙ୍ଗୋ ଥିଲା, ସେ ଟ୍ରାଙ୍ଗୋ ବଜେଇବା ପାଇଁ, ସେଟା ବଜେଇବା ପାଇଁ ତମର ଭିତରେ ମୋର ଭିତରେ ଆମେ ଦି ଜଣ ଝିକାଟଣା ହଉଥିଲୁ, ମାନେ ମୁଁ ବଜେଇବି, ମାନେ ମୁଁ ବଜେଇବି। ଆଜି ଆମେ ଦି ଜଣ ଆଜି ପର୍ଯ୍ୟନ୍ତ, ସତ ନା ଭାଇ? ତେବେ ସେ ଯାହା ହଉ, ଆଜି ଆମେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ପ୍ରଭୁଙ୍କର ସେବାରେ ଅଛୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର ସମୟ ଆସି ଯାଇଅଛି। ହାଲେଲୁୟା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ମହାନ ଦାସ ଆଉ ସେଇ ଦାସ ଆଜ୍ଞା ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଯେତେବେଳେ ଭିଡିଓ ଅଫ୍ କରିବେ, ତାଙ୍କର ଫଟୋ ଯାହା ଆସୁଛି, ସେ ଫଟୋରେ ସେ ଯେତିକି ସ୍ମାର୍ଟ ଅଛନ୍ତି, ଆଉ ନ୍ୟାଚୁରାଲ ଦେଖିଲେ ଆହୁରି ସେ ହ୍ୟାଣ୍ଡସମ ଦିଶନ୍ତି ଆଉ ବହୁତ ସୁନ୍ଦର। ମୁଁ ସେ ଆଜ୍ଞାଙ୍କ ବିଷୟରେ କଣ କହିବି? ଅତି ନମ୍ର, ଅତି ସରଳ ଜୀବନ ଯାପନ। ଗତ ଦିନ ମାନଙ୍କରେ ମଧ୍ୟ ମୁଁ ରାୟଗଡ଼ାରେ ବି ଭେଟ ହେଇଥିଲି, ଲକ୍ଷ୍ମୀପୁରରେ ମଧ୍ୟ ଭେଟ ହେଇଥିଲି। ପ୍ରଭୁ ତାଙ୍କୁ ବିଭିନ୍ନ ମାଧ୍ୟମରେ ବ୍ୟବହାର କରି ଆସୁଅଛନ୍ତି। କେବଳ ଯେ ଜୁମ୍ ମାଧ୍ୟମରେ ତାହା ହିଁ ନୁହଁ, ସେ ଅନେକ ଥର ସାକ୍ଷ୍ୟ ଦେଇ ଅଛନ୍ତି ତାଙ୍କ ପରିବାର ପାଖରେ, ତାଙ୍କ ଗାଁ ପାଖରେ ଯୋଉଠି ରହନ୍ତି, କି ପ୍ରକାର ଭାବରେ ପ୍ରଭୁ ତାଙ୍କୁ ବ୍ୟବହାର କରି ଆସୁଅଛନ୍ତି। ଆଜି ସେହିପରି ଏକ ପ୍ରଭୁଙ୍କର ମହାନ ଦାସକୁ ଆମେ ପାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆଉ ଆମେ ସମସ୍ତେ ଯଦି ପାରୁଛୁ, ତାହେଲେ ଭିଡିଓ ଅନ୍ କରି ବସିଲେ ନିଶ୍ଚୟ ପ୍ରଭୁଙ୍କର ଦାସଙ୍କୁ ବାକ୍ୟ କହିବା ସମୟରେ ମଧ୍ୟ ଉତ୍ସାହିତ ଲାଗିବ। ସେଥିପାଇଁ ମୁଁ ପ୍ରତ୍ୟେକଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରେ, ଆଉ ଆମେ ସମସ୍ତେ ଭିଡିଓ ଅନ୍ କରି ବସିବା, କିଛି ସମୟ ପ୍ରଭୁଙ୍କର ବାକ୍ୟ ଶୁଣିବା, ଆଶୀର୍ବାଦ ପାଇବା ପାଇଁ ଅପେକ୍ଷା କରି ଆଶୀର୍ବାଦର ସହିତ ବିଦାୟ ନେବା। ପ୍ରିୟ ପ୍ରଭୁଙ୍କର ଦାସ ଆଜ୍ଞାଙ୍କର ହାତରେ ମୁଁ ସମର୍ପଣ କରୁଛି। ଦାସ ଆଜ୍ଞା, ପ୍ରେଜ ଦ ଲର୍ଡ। ଆପଣ ବର୍ତ୍ତମାନ ଅନମ୍ୟୁଟ କରନ୍ତୁ ଆଉ ବର୍ତ୍ତମାନ ଆପଣଙ୍କର ସମୟ। ଏମିତି ଏକ ବାକ୍ୟ ପ୍ରଭୁ ଆପଣଙ୍କ ଦ୍ଵାରା ଆଜି ଆମମାନଙ୍କୁ କଥା କୁହନ୍ତୁ, ଯୋଉ ବାକ୍ୟ ଦ୍ଵାରା ଆମେ ସମସ୍ତେ ପରିତୃପ୍ତ ହେବୁ ଏବଂ ଆମେ ସମସ୍ତେ ଆଶୀର୍ବାଦର ଆକର ହେବୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ ଆଜ୍ଞା। ବର୍ତ୍ତମାନ ଆପଣଙ୍କର ସମୟ, ବାକ୍ୟ ଦ୍ଵାରା ଆମ୍ଭମାନଙ୍କୁ କଢେଇ ନିଅନ୍ତୁ। ଧନ୍ୟବାଦ ଆଜ୍ଞା। ପ୍ରେଜ ଦ ଲର୍ଡ ଆଜ୍ଞା। ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ଗୁଡ ମର୍ଣ୍ଣିଂ। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକ ଜଣକୁ। ଆଉ ମୋ କଥା ଶୁଭୁଛି? ଭଏସ ଟା ଟିକେ ହାତ ଦେଖେଇବେ। ଆଜ୍ଞା, ରବର୍ଟ ଆଜ୍ଞା ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଇଛନ୍ତି। ଆଉ ପ୍ରକୃତରେ ପ୍ରଭୁ ମହାନ ପରମେଶ୍ୱର ଆମମାନଙ୍କର ପ୍ରତିଦିନ ପ୍ରତି ସକାଳେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଛୁ। ଆମେ ପ୍ରକୃତରେ ଧନ୍ୟ, ପ୍ରକୃତରେ ଦେଖିବାକୁ ଗଲେ ଧନ୍ୟ ଆମମାନେ। ପ୍ରତିଦିନ ସକାଳେ ଘରେ ବସି ଆରାମସେ ଶୋଇ ଉଠି ଆମେ ବାକ୍ୟ ଶୁଣି ଆସୁଛୁ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ମୁଖରୁ। ଦରକାର ପଡ଼ିଲେ ମଧ୍ୟ ଭିଡିଓ ଅଫ୍ କରିକି ଶୋଇ ପଡୁଛୁ ଆଉ ଶୋଇ ଶୋଇ ମଧ୍ୟ ଶୁଣୁଛୁ। ସେ ଯାହା ବି ହଉ, କିନ୍ତୁ ଶୁଣୁଛୁ ବାକ୍ୟ। ସବୁଠୁ ବଡ ବିଷୟ ହଉଛି, ଯାହା ବି ହଉ ଆମେ ବାକ୍ୟ ଶୁଣୁଛୁ। ସବୁଠୁ ବଡ ବିଷୟ ସେଇଟା ଆମ ଜୀବନରେ। ଘରେ ବସିକି, ବର୍ଷା ବାହାରେ ପ୍ରବଳ ଭାବରେ ହଉଛି, ଆମେ ଯଦି ବି କୁଆଡେ ଯାଇପାରୁନୁ, ତଥାପି ଘରେ ବସି ପ୍ରଭୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ଜୁମ ରେ। ଆମେ ବସିକି ଆରାମସେ ବାକ୍ୟ ଆମେ ଶୁଣିପାରୁଛୁ। ଏଇଟା ସବୁଠୁ ଗୌରବର ବିଷୟ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଜିତୁ କର ଆଜ୍ଞାକୁ ବିଶେଷ କରି ଧନ୍ୟବାଦ ଦେବି, ଜିତୁ ଭାଇଙ୍କୁ। ଆଉ ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ମୋ ପରି ଅଯୋଗ୍ୟକୁ ଆଉ ସେ ସୁନ୍ଦର ସୁଯୋଗ ଦେଲେ। ଆଉ ମତେ କହିଥିଲେ ଆପଣ ବାକ୍ୟ ଦେବା ପାଇଁ। ଗତକାଲି ମଧ୍ୟ କୈନନିଆରେ ଥିଲା ମୋର ବାକ୍ୟ, ମୋର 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 ମୁଁ ଏବଂ ମୋର ପରିଜନ, ଆଉ ତାରି ଉପରେ ତାଙ୍କର ସେଇ ପରିବାର ଉପରେ ସେମାନେ ଯାଉଛନ୍ତି। ଆଉ ଆଜି ମଧ୍ୟ ଆମେ ଦେଖୁଛୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ବିଶେଷ କରି ଧନ୍ୟବାଦ ଦେବି, ସେ ମତେ ସୁନ୍ଦର ସୁଯୋଗ ଦେଲେ। ଆଉ ପ୍ରତ୍ୟେକ ଜଣ ଆମେ ଅଳ୍ପ ଜଣ ଅଛୁ, ଯଦି ଭିଡିଓ ଅନ୍ କରି ବସିବା ଅଳ୍ପ ସମୟ ପାଇଁ ବହୁତ ଭଲ ହବ। ମାନେ ଗୋଟେ ଆମକୁ ଗୋଟେ ଫିଲିଂ ଆସିବ କି ଆମେ ମାନେ ଗୋଟେ ମଣ୍ଡଳୀରେ ବସିଲା ଭଳିଆ ବା ଗୋଟେ ଜାଗାରେ ଆମେ ବସିଛୁ, ସମସ୍ତଙ୍କୁ ଦେଖିପାରୁଛୁ, ପରସ୍ପରକୁ ମାନେ ୱର୍ସିପ କଲା ଭଳିଆ ବା ପ୍ରାର୍ଥନା କଲା ଭଳିଆ ଗୋଟେ ଆଟମୋସ୍ଫିୟରଟା ଆମେ ଆସୁ। ଆମେ ସେଥିପାଇଁ ଚାହିଁବା ସମସ୍ତେ ଭିଡିଓ ଅନ୍ ଟିକେ କରିବା ପାଇଁ। ତାପରେ ପରେ ବନ୍ଦ କରିଦେବେ, ଚଳିବ, କିଛି ଅସୁବିଧା ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଆମ ସମସ୍ତଙ୍କୁ। ଆଜି ଯୋଉ ବିଷୟବସ୍ତୁ ଆମର ପାଇଁ ତ ପ୍ରାର୍ଥନା ହେଇଯାଇଛି, ଯୋଉ ବିଷୟବସ୍ତୁ ମୁଁ ଚିନ୍ତା କରିଛି ତାହା ହଉଛି ଗିଭିଂ ଉପରେ, ଦବା ଉପରେ। ଏଇ ଦବା ଉପରେ ଯେତେବେଳେ କଥା ଆସେ ଆଉ ଆମମାନଙ୍କର ମୁହଁ ଶୁଖିଯାଏ, କାହିଁକିନା ଦବାକୁ ପସନ୍ଦ କେହି କରନ୍ତିନି ଲୋକମାନେ। ଆମ ଲୋକମାନେ ହଉ ବା ଯେକୌଣସି ଲୋକମାନେ ହୁଅନ୍ତୁ, ମାଗିବା ବା ଦବା ପାଇଁ କେହି ପସନ୍ଦ କରନ୍ତି ନାହିଁ, ବରଂ ନବା ପାଇଁ ପସନ୍ଦ କରନ୍ତି। ଦବା ପାଇଁ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ନବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଖାଲି ମୁଁ ନେବି, କେମିତି ମୁଁ ନେବି, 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 ଏମିତି ଭାବରେ। ଦବାର ମନୋଭାବ, ସେବାର ମନୋଭାବ, କିଛି ଅନ୍ୟକୁ ଶିଖେଇବାର ମନୋଭାବ, ମାନେ ଦବାର ଉତ୍ସୀକୃତ ମନୋଭାବ, ଏଇ ସମସ୍ତ ବିଷୟ ମୋ ଜୀବନରେ ଆସିଲା। ଆମେ ମାନେ କେତେ ଅନ୍ୟମାନଙ୍କର ପାଇଁ ସେବାର ମନୋବୃତ୍ତି ନେଇକି କରିପାରୁଛୁ, ସେବା କରିପାରୁଛୁ, ସେବା ପାଇବା ପାଇଁ ନୁହେଁ, ଅନ୍ୟମାନଙ୍କୁ ସେବା କରିବା ପାଇଁ ଆମେ ଆସିଛୁ। ପ୍ରଭୁ ଯୀଶୁ ଆସିଥିଲେ ସେବା ପାଇବା ପାଇଁ ନୁହେଁ, ସେ ସେବା ଦେବା ପାଇଁ ଆସିଥିଲେ ଏ ଜଗତକୁ। ତେଣୁକରି ଆଜି ଆମେ ତାହା କରିବା, ଆମେ ଦେବା, ଅନ୍ୟମାନଙ୍କୁ ଦେବା, ଜଣକୁ ଖୁସି କରିବା, ଜଣଙ୍କ ଜୀବନରେ ଜଣେ ଦୁର୍ବଳ ଲୋକ, ଜଣେ ଅସୁସ୍ଥ ଲୋକ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତା ପାଇଁ କିଛି ଦେବା, କିଛି ଗୋଟେ ସାକ୍ରିଫାଇସ କରିବା, ଦବା, ନେବା ନାହିଁ। ଅନେକ ଜଣ ଇଚ୍ଛା କରନ୍ତି ନେଇଯିବି ମୁଁ, କେମିତି ଯେତେ ପାରିବି ମୁଁ ନେଇଯିବି, ମତେ କିଏ ଖାଲି ଭାବୁଥିବେ ଯେ ମତେ ଖାଲି କିଏ ଦେଇଦଉ ବରଂ ଭଲ ହନ୍ତା, ମୋର ବେଶୀ ହେଇଯାଆନ୍ତା, ମତେ ଖାଲି ଦିଅନ୍ତୁ ସମସ୍ତେ। ଅନେକ ଜଣ ଏକ୍ସପେକ୍ଟ କରନ୍ତି ମୋର ବଢୁ ସମ୍ପତ୍ତି, ଖାଲି ମୋର ବଢୁ, ମୋର ଅର୍ଥ ବଢୁ। କିନ୍ତୁ କେବେ ଆମେ ଦେଇଛୁ କି, ଦେଇକି ଦେଖିଛୁ କି? ଭାଇ ଭଉଣୀ ମାନେ, ଛୋଟ ସାକ୍ଷ୍ୟଟି ମୁଁ ଦେବି, ତାପରେ ମୋ ବାକ୍ୟ ମଧ୍ୟକୁ ଯିବି। ଆମ ଜୀବନରେ ଆଗରୁ ଅନେକ ବର୍ଷ ତଳେ କଥା ମୁଁ କହୁଛି, ଆମେମାନେ ଇଚ୍ଛା କରୁଥିଲି ବା ମୁଁ ଇଚ୍ଛା କରୁଥିଲି ନେବା ପାଇଁ, ବିଶେଷ କରି ମୋର କେମିତି ବଢିଯାଉ, ମୋର କେମିତି ସମସ୍ୟା ନ ରହୁ, ମୁଁ ଆନନ୍ଦରେ ରହେ, ଟଙ୍କା ଅର୍ଥ ଅର୍ଜନ କରେ, ସେଇ ମନୋଭାବ ଥିଲା। କିନ୍ତୁ ଯେତେବେଳେ ବାକ୍ୟ ମତେ କଥା କହିଲା ଦବା ପାଇଁ, ଆମେ କିଛି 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 ମୁଁ ଆରମ୍ଭ କଲି ଦବା ପାଇଁ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଆରମ୍ଭ କଲି। ହେଇପାରେ 100 ଟଙ୍କା ହେଇପାରେ 20 ଟଙ୍କା ହେଇପାରେ 50 ଟଙ୍କା ହେଇପାରେ 1000 ଟଙ୍କା ବି ହେଇପାରେ। ଦବାର ମନୋବୃତ୍ତି ମୋର ଆରମ୍ଭ ହେଲା ଯେତେବେଳେ ବାକ୍ୟ ପଢିଲି, ବାକ୍ୟ କଥା କହିଲା ମତେ। ଆଉ ଯେତେବେଳେ ଦବାର ମନୋବୃତ୍ତି ମୋର ଆରମ୍ଭ ହେଲା, ସେତେବେଳେ ମୁଁ ଦେଖୁଛି ମୋର ଅଭାବ ରହୁନି, ମୋର ଅଭାବ ରହୁନି। ସେଠୁ ମୁଁ ଆସ୍ତେ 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 ଦବାରେ ଆରମ୍ଭ କରିଦେଲି, ଦେବା ପାଇଁ, ଦବା ପାଇଁ ନୁହେଁ, ପ୍ରଭୁ କହୁଛନ୍ତି ଦବା ପାଇଁ। ଆଉ ପ୍ରଭୁ ପ୍ରଚୁର ଭାବରେ ମତେ ଦେଲେ। ମୁଁ ଦେଖୁଛି ଯେ ମୋର ଯାହା ଆବଶ୍ୟକତା ପ୍ରଭୁ ମତେ ଯୋଗେଇ ଦଉଛନ୍ତି, ମୋର ଯାହା ଆବଶ୍ୟକତା ପ୍ରଭୁ ମତେ ଯୋଗେଇ ଦଉଛନ୍ତି। ମୁଁ ଯେତେବେଳେ ଅନ୍ୟକୁ ସାହାଯ୍ୟ କରୁଛି, ହେଇପାରେ ଉପକାର କରୁଛି, ଅର୍ଥରେ ହେଇନପାରେ, କୋଉଠି କୋଉ କୋଉ ଜାଗାରେ ଅର୍ଥ ଦରକାର ଅର୍ଥ ଦଉଥିଲି, କୋଉ କୋଉ ଜାଗାରେ ସାହାଯ୍ୟର ଆବଶ୍ୟକତା ତା ପାଇଁ ପ୍ରାର୍ଥନା କରୁଥିଲି, ତାକୁ ନେଇ ଯାଉଥିଲି, ଗାଡିରେ ବସିକି ଛାଡି ଦଉଥିଲି। ଏପରି ଭାବରେ ମୋର ମନୋବୃତ୍ତି, ସାହାଯ୍ୟ କରିବାର ମନୋବୃତ୍ତି ଯେତେବେଳେ ଆସିଲା, ସେତେବେଳେ ପ୍ରଭୁ ମତେ ଯଥେଷ୍ଟ ଆଶୀର୍ବାଦ କଲେ। ଖାଲି ମତେ ନୁହେଁ, ମୋ ପରିବାରକୁ ମଧ୍ୟ ଆଶୀର୍ବାଦ କଲେ। ଏମିତି ବି ସମୟ ଆସିଛି ଆମେ ପ୍ରାର୍ଥନା କରିଛୁ। ଗୋଟେ ସମୟ ଥିଲା ଝିଅର ଆଡମିସନ ପାଇଁ 4000 ଟଙ୍କା ଦରକାର ଥିଲା, କ୍ଲାସ 1 ସେ ସମୟ କଥା ମୁଁ କହୁଛି। ଏଇ ସ୍ଥାନରେ ଆମେ ଆସିଥିଲୁ। ସମ୍ବଲପୁରରେ ନୂଆ ନୂଆ ଆସିଥାଉ, ଆଉ 4000 ଟଙ୍କା ଆବଶ୍ୟକତା, କୋଉଠୁ ଆଣିବି? ହଁ, ମାଗିଲେ ଦେଇଦେବେ, ଭାଇକୁ ମାଗିଲେ ଦେଇଦେବେ, ବାପାକୁ ମାଗିଲେ ଦେଇଦେବେ, ମୋ ଶ୍ୱଶୁରକୁ ମାଗିଲେ ଦେଇଦେବେ, ମାଗିଲେ ଦେଇଦେବେ। 4000 ଟଙ୍କା କିଛି ନୁହେଁ। କିନ୍ତୁ ଆମେ ଇଚ୍ଛା କଲୁ, ମୁଁ ପ୍ରାୟ ମାଗେନି, ମୋର ଗୋଟେ ନେଚର, ମୁଁ କାହାକୁ ମାଗେନି, ମୁଁ ବରଂ ଦିଏ ଅନ୍ୟମାନଙ୍କୁ। ମୁଁ କାହାକୁ ମାଗେନି, ଯେତେ ଅସୁବିଧା ଥିଲେ ମଧ୍ୟ ମୁଁ କାହାକୁ ମାଗେନି। ତ ତେଣୁକରି ମୁଁ ଏବଂ ମୋ ସ୍ତ୍ରୀ ଆମେ ଡିସାଇଡ କଲୁ କଣ କରିବା। ସେ ମୋ ମୁହଁକୁ ଅନଉଛି, ମୁଁ ତା ମୁହଁକୁ ଅନଉଛି। ଗତକାଲି, ଆସନ୍ତା କାଲି ତାର ଆଡମିସନ ଅଛି, 4000 ଟଙ୍କା ଆବଶ୍ୟକତା ଝିଅର, ସୁସାନାର। ତ କଣ କରିବା? ମୁଁ କହିଲି, ତମ କତିରେ କିଛି ଅଛି କି? ବାହାର କରିଥାଅ, ଦେଖ ଟିକେ, ମୁଁ ବ୍ୟାଙ୍କରେ ଦେଖୁଛି, ମୁଁ କିଛିଟା ମିଶେଇକି ଆମେ ଦେଇଦେବା, ଆଡମିସନ ଟା ହେଇଯିବ। ନାଇଁ, ମୋ କତିରେ ତ କିଛି ନାହିଁ। ସେ ମୁହଁ ଶୁଖେଇ ଦେଲେ, ମୋର ମୁହଁ ଶୁଖିକି ଅଛି। ତାଙ୍କୁ ବି କହିଲି, ମୁଁ କାହାକୁ ମାଗିବି? ନାଇଁ, ମାଗିବିନି, ମାଗିବିନି, ପ୍ରାର୍ଥନା କରିବା, ଯାହା ହବ ହବ, ଦେଖାଯିବ, ପ୍ରାର୍ଥନା କରିବା। ସେଇ ଗୋଟେ ବିଶ୍ୱାସରେ ଆମେ। ଆଉ ମୁଁ ଗୋଟେ କଣ ନା, ମୋତେ ଟେନସନ ଯଦି ଟିକେ ହେଇଗଲେ ମୁଁ ଟିକେ ଚାଲେ, ଏପଟ ସେପଟ ଟିକେ ହୁଏ। ମୁଁ ଏମିତି ଏପଟ ସେପଟ ଯାଉଥାଏ, ଚାଲୁ ଆସୁଥାଏ, ଯାଉଥାଏ, ଆସୁଥାଏ, ଏମିତି ପରେଡ କଲା ଭଳିଆ। ତା ବସିଲି, ଘରେ ବସିଲି, ଆମେ ପ୍ରାର୍ଥନା କରିଥାଉ। ଦ୍ୱିପହର ଟାଇମରେ ଖାଇସାରିଛୁ ଆମେ। ଖାଇ ସାରିଲା ପରେ ପ୍ରାୟ 3ଟା 3:30 ହବ, କଲିଂ ବେଲ ବାଜିଲା। ସେଇଦିନ ଆଜ୍ଞା, ବିଶ୍ୱାସ କରନ୍ତୁ, ସେଇଦିନ ମୁଁ ସତ କଥାଟା କହୁଛି, କଲିଂ ବେଲ ଯେତେବେଳେ ବାଜିଲା, ମୁଁ ଦେଖୁଛି ପୋଷ୍ଟ ପିଅନ। ଆଜ୍ଞା ନମସ୍କାର। ମୁଁ, ନମସ୍କାର, କଣ ହେଇଛି? ନା, ଆପଣଙ୍କର ଗୋଟେ ଏମଓ ଆସିଛି। ସେତେବେଳେ ଏମଓ ଥିଲା। ଏମଓ ଆସିଛି, ଆଉ କେତେ ଟଙ୍କା ଆସିଛି? 2500 ଟଙ୍କାର ଏମଓ ଗୋଟେ ଆସିଛି, 2500 ଟଙ୍କା ଜଣେ ପଠେଇଛନ୍ତି। ପ୍ରେଜ ଗଡ। ଆଗେ ମୁଁ ପ୍ରେଜ ଗଡ କହିଲି, ପ୍ରଭୁଙ୍କର ଧନ୍ୟବାଦ ଦେଲି। ତାପରେ ପଇସାଟା ନେଇ ଆସିଲି, ସିଗ୍ନେଚର କରି ନେଇ ଆସିଲି। ବାସ୍, ଆମେ ବସିକି ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ। ତାପରେ ଦେଖିଲୁ କିଏ ପଠେଇଛି। ଯୋଉ ବ୍ୟକ୍ତି ପଠେଇଛନ୍ତି, ସେ ମାଉସୀ ଜଣକ, ସେ କନ୍ଧମାଳର, ଆଉ ସେ ପିପିଲିରୁ ଆକ୍ଚୁଆଲି, ସେ କନ୍ଧମାଳରେ ସେ ANM ରେ କାମ କରନ୍ତି, ଆଉ ସେ ପଠେଇଛନ୍ତି। ସିଏ କେମିତି ମୋର ଆଡ୍ରେସ ପାଇଲେ? ସେଟାକୁ ଇନକ୍ୱାରି କରୁ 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 କରୁ, ମୁଁ ଯେତେବେଳେ ପିପିଲି ଯାଉଥିଲୁ, ଆମେ ବାଇବଲ ଷ୍ଟଡି ଗୋଟେ, ଆମର ଗୋଟେ ଫେଲୋସିପ ଥିଲା, ଆଉ ସେଠି ଗୋଟେ ଝିଅଟି, ଆଉ ତାର ସେ ଆଇମା ହେବେ, ସେ କଣ କରିଛି, ମୋର ଆଡ୍ରେସଟା ମୁଁ ଦେଇକି ଆସିଥିଲି, ମୁଁ ଯଦି କଣ୍ଟାକ୍ଟ କରିବେ, ମତେ କଣ୍ଟାକ୍ଟ କରିବେ, ଯେବେ ଯେବେ ଆସନ୍ତି ସମ୍ବଲପୁର, ଆମ ଘର ଆଡେ ବୁଲି ଆସିବେ। ମୋ କଣ୍ଟାକ୍ଟ ନମ୍ବର ଦେଇକି ଆସିଥିଲି, ଆଡ୍ରେସ ଦେଇ ଆସିଥିଲି। ଆଉ ସେ କଣ କରିଛି, ତାଙ୍କ ନାତୁଣୀ ସେ ଝିଅଟି ପିଙ୍କି ବୋଲି, ଆଉ ସେ କଣ କରିଛି ନା ତା ଆଈକୁ, ଆଈ ମାଙ୍କୁ ସେଇ ଆଡ୍ରେସଟା ଦେଇଛି, ଆଡ୍ରେସଟା ଦେଇଛି। ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ, ତାପରେ ମୋ ମାଉସୀକୁ ଫୋନ କଲି। ମାଉସୀକୁ ଯେତେବେଳେ ଫୋନ କଲି, ଫୋନ ନମ୍ବର ଆଣିକି ଫୋନ କଲି, ମାଉସୀ କହିଲେ, ଆଜ୍ଞା ମୁଁ ପଠେଇଛି ସେଟା, ମୁଁ ପଠେଇଛି। ନମସ୍କାର କହିଲେ, ମୁଁ ପଠେଇଛି ସେଟା ଆପଣଙ୍କ ପାଇଁ, ଏଟା ଆପଣ ରଖନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ ଆମେ ସେଦିନ, ପ୍ରଭୁକୁ ଆମେ ଧନ୍ୟବାଦ ଦେଲୁ। ପ୍ରଭୁ ଠିକ ଟାଇମରେ ଆମକୁ ଯୋଗାନ୍ତି। ଆଉ କେମିତି କଣ ହେଲା ନା, ମୁଁ ଆଜ୍ଞା ଚିନ୍ତା କରୁଥିଲି କେମିତି ଭାବରେ କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି, ଚିନ୍ତା କରୁଥିଲି। ଆପଣଙ୍କ ନାଁଟା ଆସିଲା, ମୋର ମନେ ପଡିଗଲା, ମୋ ନାତୁଣୀ ମତେ ଆଡ୍ରେସଟା ଦେଇଥିଲା ଆପଣଙ୍କର, ଆପଣଙ୍କ ନାଁଟା ଆସିଲା, ତେଣୁକରି ମୁଁ ଆପଣଙ୍କୁ ପଠେଇଦେଲି। ଦେଖନ୍ତୁ, ପ୍ରଭୁ କାର୍ଯ୍ୟ କରିଥାନ୍ତି। ଏଟା ଛୋଟ ବିଷୟ, ସେଟା ସାକ୍ଷ୍ୟଟା ଅନେକ, ଏପରି ଅନେକ ସାକ୍ଷ୍ୟ ରହିଛି। ତାପରେ ଆମେ ଆଉ 1500 ଟଙ୍କାର ଆବଶ୍ୟକତା ଯାହା ଅଛି ଆରେଞ୍ଜ କରିକି, ଯାହା ଆମର ଆକାଉଣ୍ଟରେ ଥିଲା ଆର କରିକି, ଆମେ ଆଡମିସନଟା ତାର କରିଦେଲୁ। ପ୍ରଭୁ, ମୋର କହିବାର ଉଦ୍ଦେଶ୍ୟ ହଉଛି, ପ୍ରଭୁ ଆମକୁ ଯଥେଷ୍ଟ ଭାବରେ ଦିଅନ୍ତି। ଆଉ ଗୋଟେ ଛୋଟ ଉଦାହରଣ ଦେବି ବାକ୍ୟକୁ ଯିବା ପୂର୍ବରୁ। ଅନେକ ଉଦାହରଣ ତ ଅଛି, ଅନେକ ଏକ୍ସାମ୍ପଲ ଅଛି, ଜ୍ୱଳନ୍ତ ସାକ୍ଷ୍ୟ ରହିଛି। ସେଥିମଧ୍ୟରୁ ଆଉ ଗୋଟେ ସାକ୍ଷ୍ୟ ଦେବି। ଭୁବନେଶ୍ୱରରେ ଥିଲା ବେଳକୁ, ଆମେ ଭୁବନେଶ୍ୱରରେ 2000ରୁ 2005 ମସିହା ପର୍ଯ୍ୟନ୍ତ ଆମେ ମିନିଷ୍ଟ୍ରି କରୁଥିଲୁ ଇଣ୍ଡିଆ କ୍ୟାମ୍ପସ କ୍ରୁସେଡ ଫର କ୍ରାଇଷ୍ଟ ମାଧ୍ୟମରେ, ଜରିଆରେ, ୟୁଥ ମାନଙ୍କ ମଧ୍ୟରେ। ସେଠି ମୁଁ କଣ କରିଛି, ମୁଁ ବିଶେଷ କରି ପ୍ରାୟ 20 ଟଙ୍କା, 30 ଟଙ୍କା, 10 ଟଙ୍କା ଚାନ୍ଦା ଦିଏ ମଣ୍ଡଳୀରେ, ଚାନ୍ଦା ବାକ୍ସରେ ପକାଏ। କିନ୍ତୁ ସେଦିନ କଣ ହେଇଛି ନା, ଚେଞ୍ଜ କରିନି, ଚେଞ୍ଜ କରିବାକୁ ଭୁଲି ଯାଇଛି। ପାଖରେ କେତେ ଅଛି ନା, 100ଟା ଟଙ୍କା ରହିଛି ପର୍ସରେ, ଚେଞ୍ଜ କରିବାକୁ ଭୁଲି ଯାଇଛି। ସେଦିନ ଚେଞ୍ଜ କରିଥିଲେ କଣ ହେଇଥାନ୍ତା ନା, ମୁଁ 20 ଟଙ୍କା ଦେଇଥାନ୍ତି କି 100 ଟଙ୍କା ଦେଇଥାନ୍ତି, 10 ଟଙ୍କା ଦେଇଥାନ୍ତି, ଏମିତି ମନୋଭାବ ଥିଲା। 100 ଟଙ୍କାଟା ଅଛି, କଣ କରିବି? ଆଉ ସେ ସମୟରେ ଚାନ୍ଦା ଆଦାୟ ହଉଛି, ଚର୍ଚ୍ଚ ମଧ୍ୟରେ ବସିଛି ମୁଁ, ଉପାସନାରେ ବସିଛି, ଚାଲି ଆସିଲେଣି ଆସ୍ତେ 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 ଆସ୍ତେ, ମାନେ ବୁଲି ଆସିଲେଣି, ପାଖାପାଖି ହେଇଗଲେଣି। କଣ କରିବି? 100 ଟଙ୍କା ଜାଣିଗଲି, 100 ଟଙ୍କା ପାଖରେ ଅଛି, କେମିତି କଣ କରିବି, କଣ କରିବି? ଚେଞ୍ଜ ତ କରିପାରିଲିନି ପ୍ରଭୁ। ଆଚ୍ଛା, ଯାହା ହଉ ପ୍ରଭୁ। ଦେଇଦବା। ହାତ ତ ସେମିତି ଠକି ପାରିବିନି, ଏମିତି ବୁଲେଇ ଦେଇ ପାରିବିନି। 100 ଟଙ୍କା ବାହାର କରି ଦେଇଦେଲି। ଦେଇଦେଲା ପରେ ଟିକେ ମନ ଦୁଃଖ ହେଲା ଅବଶ୍ୟ। ଦେଇ ତ ଦେଲି, ଯିବି କେମିତି, କଣ ହବ କଣ ନାହିଁ, ବାଟରେ ଟିକେ ତେଲ ପକେଇଥାନ୍ତି ଭାବୁଥିଲି ଗାଡିରେ, ଆଉ ଘରକୁ ଫେରିବି। ଏମିତି ବାଟ ଭାବି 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 ଘରକୁ ଫେରିଲା ବେଳକୁ ଜଣେ ଭାଇଙ୍କ ସାଙ୍ଗରେ ହଠାତ୍ ଦେଖା ହେଇଗଲା। ତାଙ୍କ ଘରକୁ ମୁଁ 4 ମାସ ହେଲା ଯାଇନି। ତାଙ୍କର ମନ ବହୁତ ଦୁଃଖ। ଜେପି ଭାଇ, ଜେପି ଭାଇ, ଜେପି ଭାଇ, ଅଟକେଇଲା ମତେ। କଣ ହେଲା ଆଜ୍ଞା, କଣ ହେଲା, ଅସୁବିଧା କିଛି ହେଇଛି? ନାଇଁ, କଣ ହେଲା, ଆପଣ 4 ମାସ ହେଲା ମୋ ଘରକୁ ଆସୁନାହାନ୍ତି? ନାଇଁ ଆଜ୍ଞା, ମୁଁ ଟିକେ କାମ ଥିଲା ଆସୁ। ଏଇଟା ରଖନ୍ତୁ ତ। ପ୍ୟାକେଟ ସେ ଖାମରେ ପୁରେଇକି ଦେଇଦେଲେ, ରଖନ୍ତୁ। ଠିକ ଅଛି, ଗୋଟେ ଆସୁନାହାନ୍ତି ଆପଣ, ଖାମରେ ନେଇଯାଆନ୍ତୁ, ମତେ ମୁଁ ଆପଣଙ୍କୁ ଦେଇଦେଲି, ଆଉ ପଛେ ଆସିକି ପୁରା ଘରେ ଆସି ପ୍ରାର୍ଥନା କରିଦେବେ। ମୁଁ ଆଜ୍ଞା ଠିକ ଅଛି, ବହୁତ ଧନ୍ୟବାଦ କହିକି ଚାଲିଗଲି ରାସ୍ତା। ମୁଁ ଘରକୁ ଯେତେବେଳେ ଆସିଲି, ଗଣିଲି, 2000 ଟଙ୍କା ସେଥିରେ ଥିଲା। 2000 ଟଙ୍କା ସେ ଖାମରେ ଥିଲା। ପ୍ରେଜ ଗଡ, ହାଲେଲୁୟା। ପ୍ରଭୁ କେତେ ମହାନ ପରମେଶ୍ୱର। 100 ଟଙ୍କା ଦେଲି, ଭାବିଲି ଆରେ ଭଲ କଲି, ଭଲ କଲି, 100 ଟଙ୍କା ଦେଇଦେଲି। ଆଉ 200 ଟଙ୍କା, 300 ଟଙ୍କା, 500 ଟଙ୍କା ଦେଇଥିଲେ ବି ଚଳିଥାନ୍ତା। ଯେତେ ଆମେ ଦବା, ତାପରେ ମୁଁ ଭାବିଲି ତ ଅଧିକା ଦବା ସେତେ ବୋଧେ। 100 ଟଙ୍କା ଦେଲି, 2000 ପାଇଲି, ଆଉ ଅଧିକା ଯଦି 200 ଟଙ୍କା ଦେଇଥାନ୍ତି, 4000 ପାଇଥାନ୍ତି ବୋଧେ। ତା ମନରେ ଗୋଟେ ସେ ଚିନ୍ତା ଆସିଲା। ଆମେ ଦବା, ଦବାର ମନୋଭୂତି ଏବେ ପର୍ଯ୍ୟନ୍ତ ଆମେ ଦଉଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ଆମେ କିଛି କରିପାରୁଛୁ। ଅନେକ ଜଣ କହନ୍ତି, ଅନେକ ଜଣ ମାନେ ଆସନ୍ତି ଘରକୁ, କାହାକୁ ଆମେ ଫେରାଉନୁ। ସତ କଥା ଆମେ କହୁଛୁ। ପ୍ରଭୁଙ୍କୁ ନିକଟରେ ଆମେ ଧନ୍ୟବାଦ ଏତେ, ପ୍ରଭୁ ଆମକୁ ଦଉଛନ୍ତି, ଯାହା ଦଉଛନ୍ତି, ଆମେ ମଧ୍ୟ ସେ ସପୋର୍ଟ ଆସୁଛି ଆମର, ସେଇ ସପୋର୍ଟରୁ ଆମେ ବାହାର କରିକି ଆମେ ଅନ୍ୟମାନଙ୍କୁ ଦବା ପାଇଁ ଲାଗିଛୁ। କିଛି ନା କିଛି, ଅଳ୍ପ ହଉ ବା ବହୁତ ହଉ, ଯାହା ବି ହଉ, ପ୍ରଭୁ ଆମକୁ ଯଥେଷ୍ଟ ଭାବରେ ଆଶୀର୍ବାଦ କରିଛନ୍ତି। ଏଇ ଛୋଟ ସାକ୍ଷ୍ୟ ପାଇଁ ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଆସୁ ଆମେ ବାକ୍ୟରୁ ଦେଖିବା, ପ୍ରେରିତ ତାର 20 ପର୍ବର 35 ପଦ। ମୋ ପାଇଁ ଜଣେ କିଏ ପଢିଦେବେ, ପ୍ରେରିତ ତାର 20 ପର୍ବର 35 ପଦ। ପାଉନାହାନ୍ତି କି? ପ୍ରେରିତ ତାର 20 ପର୍ବର 35 ପଦ ଏପରି ଲେଖାଯାଏ, ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି, ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ। ଏହି ସମସ୍ତ ବିଷୟରେ ମୁଁ ତୁମ୍ଭମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି। ହାଲେଲୁୟା, ହାଲେଲୁୟା। ପ୍ରଭୁ ଗୌରାନ୍ତ ମହିମାନିତ ପ୍ରଶଂସିତ ହଉଥିବେ ପଦ ଦ୍ଵାରା। ଏଠି ଗୋଟେ ଆପୋଷ୍ଟ୍ରଫି କମା ବୋଧେ, ଏପଟେ ଆପୋଷ୍ଟ୍ରଫି କମା ବୋଧେ କହନ୍ତି, ଏପଟେ ଆଉ ତଳେ ତା ଭିତରେ ସେଟା ରହିଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା ରହିଛି ଯେ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଆମେ ତ ଗ୍ରହଣ ନ କରିକି ଦାନ ଦେବା ଅଧିକ। ଏଇ ପଦ ମୁଁ ମତେ ବେଶୀ କଥା କହିଥିଲା। ଭାଇ ଭଉଣୀ ମାନେ, ଏଇ ପଦ ମତେ ଆସିଲା ଅନେକ ଦିନ ପରେ, ମୁଁ ଇଚ୍ଛା କଲି କହିବା ପାଇଁ। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକା ଶ୍ରେୟସ୍କର। ଗ୍ରହଣ କରିବା ଅପେକ୍ଷା ଆମେ ଖାଲି ନବା ନବା ନୁହେଁ, ଦେବା। ନବା ନୁହେଁ, ଦେବା। ଅଳ୍ପ ନବା, ବେଶୀ ଦବା। ପ୍ରଭୁ ଆମକୁ ଯଥେଷ୍ଟ ଭାବରେ ଯାହା କିଛି ବିଷୟ ଦଉଛନ୍ତି, ସେବାର ମନୋଭାବ, ଯାହା କିଛି ଆବଶ୍ୟକତା, ଅନ୍ୟକୁ ପରୋପକାର କରିବା, ସେବାର ମନୋବୃତ୍ତି ନେଇକି ଅନ୍ୟମାନଙ୍କୁ ସେବା କରିବା, ଏଇଟା ହଉଛି ସବୁଠୁ ବଡ ବିଷୟ ଆମ ଜୀବନରେ ହଉ। ଆଉ ପ୍ରଭୁ ଆମକୁ ସେ ଦ୍ୱାରା ଆମ କଥା କୁହନ୍ତୁ, ଗ୍ରହଣ କରିବା ଅପେକ୍ଷା ଅଧିକ ଦାନ ଦେବା ଅଧିକ ଶ୍ରେୟସ୍କର। ଇମ୍ପୋର୍ଟାଣ୍ଟ ସେଟା ତ ଆମେ ଦେଖିବା। ଆମେ ଏହା ହଉଛି କଣ ନା ପ୍ରଭୁଙ୍କର ଆଦେଶ, ତମେ ଦିଅ। ଏହା ହଉଛି କଣ ନା ପ୍ରଭୁଙ୍କର ଆଦେଶ। ପ୍ରଭୁ କହୁଛନ୍ତି ତୁମେ ଅନ୍ୟମାନଙ୍କୁ ଦିଅ। ପ୍ରଭୁ ଆଦେଶ, ସେଟା ସଦାପ୍ରଭୁଙ୍କର ଆଦେଶ। ଜାଣିଛୁ ଆମମାନେ, ମଲାଖି ତାର 3 ପର୍ବ 10 ପଦ। ମୋ ପଢିବା ମାନେ ଆବଶ୍ୟକତା ନାହିଁ। ଆମେ ସବୁ ଜାଣୁ ଯେ ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭ ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ ବୋଲି କୁହାଯାଉଛି। ଏଇ ପଦ ଦ୍ୱାରା ବି ଅନେକ ଅନେକ ପ୍ରଭୁ କାର୍ଯ୍ୟ କରନ୍ତି, ଅନେକ ପ୍ରଭୁ ଦାସ ଦାସୀ ମାନଙ୍କ ଦ୍ୱାରା। ମୁଁ ମଧ୍ୟ ଶୁଣୁଛି ସେ ବାଟା କମ୍ପାନୀର ମାଲିକ ମଧ୍ୟ ଏଇ ବାକ୍ୟ ପଢିକି ଆଉ ସେ ଅନେକ ଉଚ୍ଚକୁ ଯାଇପାରିଥିଲେ। ବାଟା କମ୍ପାନୀର ମାଲିକ, ହୁଏତ ମୁଁ ଶୁଣୁଥିଲି କଲଗେଟ ମଧ୍ୟ, କଲଗେଟ କମ୍ପାନୀ, ଏମାନେ। ପ୍ରଭୁଙ୍କ ରାଜ୍ୟକୁ ସେମାନେ ଦଉଥିଲେ। ସେମାନେ ଖ୍ରୀଷ୍ଟିଆନ ଥିଲେ, ମୁଁ ଶୁଣିଛି, ଆଉ ସେମାନେ ଖ୍ରୀଷ୍ଟଙ୍କୁ ଜାଣିଥିଲେ, ପରିଚୟ ପାଇଥିଲେ। ଏଇ ପଦ ସେମାନେ, ଏଇ ପଦ ଦ୍ୱାରା ସେମାନେ ଆଜି ଉନ୍ନତ ହେଇପାରିଛନ୍ତି। ଆଣ, ପ୍ରଭୁଙ୍କ ନିକଟକୁ ଆଣ, ନିଅ ନାହିଁ। ଆଜି କଣ ହଉଛି ନା ପ୍ରଭୁଙ୍କ ମନ୍ଦିରରୁ ନେଇ ଯାଉଛନ୍ତି, ନ ଆଣିକି ନେଇ ଯାଉଛନ୍ତି। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ, ଦୁଃଖ ଲାଗେ। ଆଣ ବୋଲି ଲେଖାଯାଉଛି, ଅନ୍ୟକୁ ଦିଅ, ଅନ୍ୟକୁ ଦିଅ, ଅନ୍ୟକୁ ଦିଅ। ମୁଁ ଏ ବିଷୟରେ ବେଶୀ କିଛି କହିବାନି। ତ ମୋର କହିବାର ଉଦ୍ଦେଶ୍ୟ, ଆମେ କାହାକୁ ଦବା, କାହାକୁ ଦବା, ଗୋଟେ ଗୋଟେ କରି ଦେଖିବା। କାହାକୁ ଦବା, କଣ ପାଇଁ ଦେବା, କାହିଁକି ଦେବା, ଦେଲେ କଣ ହବ, ଟିକେ ଏତିକି ବିଷୟ ଟିକେ ଦେଖିକି ଆମେ ଶେଷ କରିବା ଆଜି। କାହାକୁ ଦବା? ମାଗିବା ଲୋକକୁ ଦବା। ଆମେ ମାଗିବା ଲୋକକୁ ଦବା। ମାଥ୍ୟୁ ତାର 5 ପର୍ବ 42 ପଦରେ ଲେଖାଯାଉଛି, ଆମେ ମାଗିବା ଲୋକକୁ ଦବା। ଜଣେ ଯଦି ମାଗୁଛି, ତାକୁ ଆମେ ଦବାର ଆବଶ୍ୟକତା ରହିଛି, ଦବାର ଆବଶ୍ୟକତା ରହିଛି। ମାଥ୍ୟୁ ତାର 5 ପର୍ବ 42 ପଦରେ ଲେଖାଯାଉଛି। କଣ ଲେଖାଯାଉଛି ସେଠି? ଲେଖାଯାଉଛି ଯେ ତୁମକୁ ମାଗେ ତାକୁ ଦିଅ, ଯେ ତୁମକୁ ମାଗେ ତାକୁ ଦିଅ। ପୁଣି ଯେ ତୁମକୁ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ, ତା ପ୍ରତି ବିମୁଖ ହୁଅ ନାହିଁ। ହାଲେଲୁୟା। ଯେ ତୁମକୁ ମାଗେ ତାକୁ ଦିଅ, ଆଉ ଯେ ଋଣ ନେବାକୁ ଇଚ୍ଛା କରେ ତା ପ୍ରତି ବିମୁଖ ହୁଅ ନାହିଁ। ତାକୁ ଦିଅ ବୋଲି ଲେଖାଯାଉଛି, ତାକୁ ଦିଅ। ତାର ଆବଶ୍ୟକତା ଅଛି, ସେ ମାଗୁଛି। କିନ୍ତୁ ଆମ ଭିତରେ ଅନେକ ଭାବରେ ଅଛି, କିନ୍ତୁ ଆମେ ଦେଇନଥାଉ। ଥାଏ, ମୁଁ ଜାଣେ, ଲୋକମାନଙ୍କ ଭିତରେ ଥାଏ, କିନ୍ତୁ ଦିଅନ୍ତିନି, ଖାଲି ଦବାର ମନୋଭାବ ନାହିଁ। ପ୍ରଭୁ ଏଇଠି କହୁଛନ୍ତି ଯେ ତୁମେ ଯିଏ ମାଗୁଛି ତାକୁ ଦିଅ। ନଥିବ, ସେଟା ଗୋଟେ ଅଲଗା ବିଷୟ ଆଜ୍ଞା। ପ୍ରାୟ ଲୋକଙ୍କ ପାଖରେ ଥାଏ, କିନ୍ତୁ ସେମାନେ ମିଛ କଥା କହନ୍ତି ବା ଭୁଲେଇକି କଥା କହନ୍ତି, ଆଜ୍ଞା ମୋ ଭିତରେ କିଛି ନାହିଁ, ଆଜ୍ଞା କିଛି ନାହିଁ। ପ୍ରକୃତିରେ ଏମିତି କଣ କିଛି ନାହିଁ? ପ୍ରକୃତିରେ କଣ ଏମିତି କଣ କିଛି ନାହିଁ? ଅଛି, କିନ୍ତୁ ଆମେ ଦଉନୁ। ମନୋଭାବ, କାହିଁ ସେ ଫେରେଇବନି, କଣ କରିଦବ, ମୁଁ ଦେଇଦେବି, ମୁଁ କେମିତି ଚଳେଇବି, ଏଇ ମନୋଭାବ ନେଇକି ଆମର ଗୋଟେ ଥାଉ, ଆମର ଥାଏ, ଆମେ ଦଉନୁ। ସେ ମାନେ ମାଗୁଛି, ଯଦି ସେ 2000 ଟଙ୍କା ମାଗୁଛି, ଆମେ 10,000 ଟଙ୍କା ତ ଦଉ, 500 ଟଙ୍କା ତ ଦଉ ତାକୁ, ଟିକେ ଆଉ କିଛି ସେ ମିଶେଇକି ଦେଇପାରିବ, ତାର ଆବଶ୍ୟକତା ଅଛି। ଯେତିକି ଅଛି ଆମ କତିରେ ଦଉ, ଆମେ ଦବା। କାହାକୁ ଦବା? ଲେଖାଯାଉଛି ଦରିଦ୍ର ଲୋକକୁ ଦବା, ମାଗିବା ଲୋକକୁ ଦବା, ଦରିଦ୍ର ଲୋକକୁ ମଧ୍ୟ ଦବା ଲେଖାଯାଉଛି। ହିତୋପଦେଶ ତାର 28 ପର୍ବର 27 ପଦ, ହିତୋପଦେଶର 28 ପର୍ବର 27 ପଦ, ସେ ସ୍ଥାନରେ ଲେଖାଯାଉଛି। ପଢିବା ଆବଶ୍ୟକତା ନାହିଁ, ମୁଁ ଲେଖିକି ରଖିଛି ଆଉ କହିଦଉଛି ଆପଣ ମାନଙ୍କୁ। ହିତୋପଦେଶ 28:27ରେ ଲେଖାଯାଉଛି ଯେ ଦରିଦ୍ରକୁ ଦୟା କରେ, ତାର ଅଭାବ ହେବ ନାହିଁ। ଦେଖନ୍ତୁ, ଆଜି ଆମଙ୍କ ପାଖରେ ଅଭାବ କାହିଁକି ହଉଛି? ଆଜି ଆମର ଜୀବନର ଅଭାବ ଅସୁବିଧା କାହିଁ ହଉଛି? ଫାଇନାନ୍ସିଆଲ କ୍ରାଇସିସ୍ କଣ ପାଇଁ ହଉଛି? ଆମେ ଅଳ୍ପରେ ସନ୍ତୁଷ୍ଟ ନହୁ, ଯେତିକି ଅଛି ସନ୍ତୁଷ୍ଟ ନହୁ, ଅସୁବିଧା ହଉଛି। ଆଉ ବିଷୟ ହଉ, ଆଉ ଗୋଟେ ବିଷୟ ହଉଛି ଆମେ ଦରିଦ୍ରକୁ ଦୟା କରୁ, ଦରିଦ୍ରକୁ ଦୟା କରୁ। ଜଣେ ଭାଇ, ଆଉ ସେ କଣ କଲେ? ତାଙ୍କ ଘରକୁ ଜଣେ ଦରିଦ୍ର ଲୋକଟି ଆସିଲା ମାଗିବା ପାଇଁ, ଆଜ୍ଞା କିଛି ଖାଇବାକୁ ନାହିଁ, ମତେ ଟିକେ ଖାଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ସେ ପଇସା ବି ଦେଲେନି ତାକୁ। କଣ କଲେ ନା ସେଠି ହୋଟେଲ ଅଛି ଦେଖେଇଲେ, ସେଇ ଜାଗାରେ ହୋଟେଲ ଅଛି, ଯା ସେଠି ଖାଇଦବୁ, ମତେ ଖାଇବାକୁ ମାଗୁଛୁ, ସେଇଠି ହୋଟେଲ ଅଛି, ହୋଟେଲରେ ତ ଖାଇବାକୁ ମିଳେ ନା, ସେଠିକି ପଳେଇ ଯା। ଏତେ ମତେ ଦୁଃଖ ଲାଗିଲା। ଆଉ ସେ ଲୋକଟି ମୁହଁ ଶୁଖେଇକି ପଳେଇଗଲା, ମୁହଁ ଶୁଖେଇକି ପଳେଇଗଲା। ଆଉ ତାକୁ ମୁଁ କିଛି ହେଲ୍ପ ମଧ୍ୟ କଲି, ସେ ଲୋକକୁ କିଛି ହେଲ୍ପ କଲି, ବାବୁରେ ଯା, ଏଇଟା ସେ ହୋଟେଲକୁ ଯା, ଏଇ ଟଙ୍କା ରଖେ, ଟିକେ ଖାଇଦବୁ, ଗୋଟେ ମିଲ୍ ତ ତୋର ହେଇଯିବ, 50 ଟଙ୍କା ନେ। 50 ଟଙ୍କା ତାକୁ ଦେଇଥିଲି, ନେଇଯା ଖାଇଦବୁ। ସେ ଲୋକ ଯିଏ କହିଲା, ସେ ଧନୀ, ବହୁତ ଧନୀ ମାରୱାଡି ଲୋକ ସେ। ଦୁଃଖର ବିଷୟ, ଆଜି ଲୋକମାନେ ଏହା କହନ୍ତି, ଅଛି ତାଙ୍କ ଭିତରେ, ଦବାକୁ ଇଚ୍ଛା କରନ୍ତି ନାହିଁ, ଦବାକୁ ଇଚ୍ଛା କରନ୍ତି ନାହିଁ। ଦରିଦ୍ର ଲୋକକୁ ଦୟା କରେ ଯିଏ, ତାର ଅଭାବ ହେବ ନାହିଁ। ତୃତୀୟ ବିଷୟ ଦେବା, କୋଉମାନଙ୍କୁ ଦବା ନା ସେବକ ମାନଙ୍କୁ ଦବା, ଯୋଉମାନେ ସେବା କରୁଛନ୍ତି, ଯୋଉମାନେ ସେବା କରୁଛନ୍ତି, ଯୋଉମାନେ ପରିଶ୍ରମ କରୁଛନ୍ତି, ଯୋଉମାନେ ପ୍ରଭୁଙ୍କର ସେବା କରୁଛନ୍ତି, ସେଇ ଲୋକମାନଙ୍କୁ ଆମେ ଦବା। ଲେଖାଯାଉଛି ମାଥ୍ୟୁ ତାର 20 ପର୍ବ 28 ପଦରେ, 8 ପଦରେ, ହଁ 8 ପଦରେ, ମାଥ୍ୟୁ ତାର 20ର 8ରେ ଲେଖାଯାଉଛି। କଣ ଲେଖାଯାଉଛି? ସେ ଯୋଉ ମୂଲିଆ ମାନଙ୍କୁ, ଯୋଉ ସେବା କରୁଛନ୍ତି, ଯୋଉମାନେ କାମ କରୁଛନ୍ତି, ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କୁ ତୁମେ ମୂଲ ଦିଅ ଲେଖାଯାଉଛି। ଠକନି। ଲୋକମାନେ ମୂଲ ଦେବା ପାଇଁ ବି ମଧ୍ୟ ଠକନ୍ତି, ଏ ଆଜି ନାହିଁ କାଲି ଆସିବୁ। କାମ କରିଛି ଜଣେ ବିଚରାଟା, କାମ କରିଛି, ନାଇଁ ନାଇଁ, ଆଜି ତ ଆସିବା ଦରକାର, ଆଜି ଥାଉ, ଏତିକି ଏତିକି ନେଇଥା, ପରଦିନ ଦେବି। ପରଦିନ ଆସିଲା ବେଳକୁ ଆଉ ପରଦିନ ଦେଇନଥାନ୍ତି। ଆଉ ପୁଣି 4 ଦିନ ପରେ ଆଉ ଥରେ ଟିକେ ନାକୁ ଅଳ୍ପ ଦିଅନ୍ତି, ପୁଣି ବାକି ରଖିଦିଅନ୍ତି। ବହୁତ ଦୁଃଖ ଲାଗେ। ଅଛି, ଥାଏ, ଲୋକମାନେ ବହୁତ ହଇରାଣ କରନ୍ତି ଗରିବ ଲୋକମାନଙ୍କୁ। ତାପରେ କଣ ନା ଆହୁରି ମଧ୍ୟ ଲେଖାଯାଉଛି, ତୁମେ ଗରିବ ଲୋକକୁ ମଧ୍ୟ ଦିଅ। ଗରିବ ଯୋଉମାନେ, ଅସହାୟ ଯୋଉମାନେ, ଦୁଃଖୀ ଯୋଉମାନେ, ସେମାନଙ୍କୁ ତୁମେ ଦିଅ। ଗୀତ ସଂହିତା ତାର 112 ପର୍ବ 9 ପଦ। ଗୀତ ସଂହିତା 112 ପର୍ବ ତାର 9 ପଦ। ସେଠି କଣ ଲେଖାଯାଉଛି? ଗୀତ ସଂହିତା 112 ପର୍ବ 9 ପଦରେ ଲେଖାଯାଉଛି ଯେ ବିତରଣ କରିଅଛି, ସେ ଦୀନହୀନ ମାନଙ୍କୁ ଦାନ କରିଅଛି, ତାହାର ଧର୍ମ ସଦାକାଳ ଥାଏ। ଲେଖାଯାଏ ଗୀତ ସଂହିତା ତାର 112 ପର୍ବର 9 ପଦରେ ଅଛି ଯେ ବିତରଣ କରିଅଛି, ସେ ଦୀନହୀନ ମାନଙ୍କୁ କଣ କରିଛି ନା ଦାନ କରିଅଛି, ତାହାର ଧର୍ମ ସଦାକାଳ ସ୍ଥାୟୀ। ପ୍ରଭୁ ତାକୁ ଉନ୍ନତ କରିବେ। ଭାଇ ଭଉଣୀ ମାନେ, ଏଇ ସବୁ ପଦ ଆମକୁ କଥା କହିଥାଏ। ତାପରେ ଲେଖାଯାଉଛି ଯେ ଉଧାର ଦିଅ, ଉଧାର ଦିଅ, ଉଧାର ଦିଅ। ପରିଶୋଧର ଆଶା ନ କରିକି ତମେ ଉଧାର ଦିଅ। ଆଉ ନା ଅନେକ ଲୋକମାନେ ଉଧାର ଦେଇଥାନ୍ତି, କିନ୍ତୁ ପରିଶୋଧ, ଏ ମୁଁ ତତେ ଦଉଛି, ତାର ଇଣ୍ଟରେଷ୍ଟଟା ମତେ ଦେଇଦବୁ। ଅନେକ ଜଣ, ଏ ତୁ ଗୋଟେ କାମ କର, ସେମାନେ କିଛି ତୋର କଣ ଅଛି ଜିନିଷ, ସେ ଜିନିଷ ଗୁଡା ଦେଇଦେ, ଏଠି ଡିପୋଜିଟ ଥାଉ ମୋ କତିରେ। ତୋର ସୁନା ଅଛି କି କଣ, ଯାହା ଯାହା କିଛି ଅଛି ତୋର ଦେଇଦେଇଥା, ମୁଁ ତତେ ଟଙ୍କା ଦଉଛି। ତାପରେ ଟଙ୍କାଟା ସୁଝି ଦେଲା ପରେ ଏ ସୁନାଟା ତୁ ନେଇଯିବୁ। ଏମିତି ଭାବରେ ମଧ୍ୟ ଲୋକମାନେ ଆଜିକାଲି ଟ୍ରିଟ୍ କରୁଛନ୍ତି। ଲେଖାଯାଉଛି ଲୂକ ତାର 6 ପର୍ବ 35 ପଦରେ, ଲୂକ ତାର 6 ପର୍ବର 35 ପଦ ଲେଖାଯାଏ, ପରିଶୋଧର ଆଶା ନ ରଖି ଋଣ ଦିଅ। ପରିଶୋଧର ଆଶା, ଇଣ୍ଟରେଷ୍ଟର ଆଶା ନ ରଖିକି ଋଣ ଦିଅ। ଇଣ୍ଟରେଷ୍ଟ, ଆମେ ଇଣ୍ଟରେଷ୍ଟ ନେବା ପାଇଁ ଚାହିଁଥାଉ। ମୁଁ ଏତେ ଟଙ୍କା ଦେଲି, ଇଣ୍ଟରେଷ୍ଟ ମତେ ଦିଅ। ବ୍ୟାଙ୍କ ଭଳିଆ ବା ଯେକୌଣସି ଲୋନ ଯୋଉଠୁ ଆଣୁଛୁ, ଆମେ ଇଣ୍ଟରେଷ୍ଟ ଦଉଛୁ। ଆମେ ମଧ୍ୟ କଣ ସେମିତି ହବା କି? ଆମେ ମଧ୍ୟ କଣ ସେ ଇଣ୍ଟରେଷ୍ଟ ନେବା କି? ପ୍ରଭୁ ତ ଆମକୁ ଦେଇଛନ୍ତି, ଯାହା ଦେଇଛନ୍ତି ଅନ୍ୟମାନଙ୍କୁ ଦଉ। ପରିଶୋଧର ଆଶା, ସେ ଯଦି ବି ନ ଦେଇ ପାରିଲା, ଓହ, ତା କଲରକୁ ଧରିକି ଛାଡୁନୁ, କେତେ ଫୋନ କରୁଛୁ, କାହିଁକି ତୁ ଦେଲୁନୁ, ମୁଁ ତତେ ଏମିତି ସାହାଯ୍ୟ କରିଥିଲି, ଆଉ ଦେବା ଟୋଟାଲ ବନ୍ଦ କରିଦେବି, ଏତେ କଥା ଆମେ କହିଥାଉ। ଯଦି ବି ସେ ଫେରେଇ ପାରୁନି, ଯଦି ବି ସେ ଫେରେଇ ପାରିଲା ନାହିଁ, ସେ କହିଥିଲା ଫେରେଇ ଦେବ ବୋଲି, ଯଦି ବି ସେ ଫେରେଇ ପାରୁନି, ଆମେ ତା ପ୍ରତି ଗୋଟେ ଆକ୍ରୋଶମୂଳକ ମାନେ ଭାବ ରଖିକି ତାକୁ ଆମେ ବ୍ୟବହାର କରିଥାଉ ତା ପ୍ରତି। ବହୁତ ଦୁଃଖ ଲାଗେ। ଏବ୍ରୀ ତାର 13 ପର୍ବ 6 ପଦରେ କଣ ଲେଖାଯାଉଛି? ଏବ୍ରୀ ତାର 13 ପର୍ବ 6 ପଦରେ, 16 ପଦରେ, ଏବ୍ରୀ ତାର 13 ପର୍ବର 16 ପଦ, 6 ପଦ ନୁହଁ, ସେଟା 16 ପଦ। ଏବ୍ରୀ 13:16ରେ ଲେଖାଯାଉଛି ଯେ ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ। ଲେଖାଯାଉଛି ପରୋପକାର ଆଉ ଦାନ କରିବାକୁ ତମେ ପାଶୋର ନାହିଁ, ଭୁଲି ଯାଅ ନାହିଁ। ପରୋପକାର କରିବାକୁ ଭୁଲ ନାହିଁ, ଦାନ କରିବାକୁ ତମେ ଭୁଲ ନାହିଁ। ଆଉ ଏପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ଏପରି ବଳିରେ ପରମେଶ୍ୱରଙ୍କର ପରମ ସନ୍ତୋଷ ବୋଲି ଲେଖାଯାଉଛି ଏବ୍ରୀ ତାର 13 ପର୍ବ 16 ପଦରେ। ତାପରେ ଆଉ ଗୋଟେ ପଦ ଲେଖାଯାଉଛି ହିତୋପଦେଶ ତାର 3 ପର୍ବ 27 ଆଉ 28 ପଦରେ। ହିତୋପଦେଶ 3 ପର୍ବର 27 28 ପଦରେ ଲେଖାଯାଉଛି, ଏହା ଲେଖାଯାଉଛି ଯେ ଉପକାର କରିବାକୁ ସାମର୍ଥ୍ୟ ଥିଲେ ଉଚିତ ଦାନ ପାତ୍ର ମାନଙ୍କୁ ନାସ୍ତି କର ନାହିଁ। ଯଦି ତମ ଉପକାର କରିବାକୁ ତମର ସାମର୍ଥ୍ୟ ଅଛି, ଉଚିତ ଦାନ ପାତ୍ର ମାନଙ୍କୁ ତୁମେ କେବେ ନାସ୍ତି, ମନା କର ନାହିଁ। ଆମେ ଆସ, ଯାଅ, କାଲି ଦବା, ପରଦିନ ଦବା, ଅଛି ଯଦି ଆଜି ଦେଇଦିଅନ୍ତୁ। ଅନ୍ୟ ଜଣ ଅଛି, ଜାଣି ଜାଣିକା ଖେଳେଇଥାନ୍ତି, ହଁ କାଲି ଆସ ଟିକେ, ମୁଁ ଆଜି ବହୁତ ବ୍ୟସ୍ତ ଅଛି, କିନ୍ତୁ ପ୍ରକୃତରେ ବ୍ୟସ୍ତ ନାହିଁ। ଏସବୁ ଆମ ଗୁଣ ଗୁଡ଼ିକ ଆମକୁ ଛାଡ଼ିବାକୁ ପଡିବ। ଯଦି ଅଛି, ଆମେ ଦେଇଦଉ ସାଙ୍ଗେ ସାଙ୍ଗେ, ଆଜି ହିଁ ଦେଇଦଉ ତାକୁ। ସେ ମାଗୁଛି, ପରଦିନ ଆସେ। ପରଦିନ ଦେଖିଲା ବେଳକୁ ଘର ବନ୍ଦ। ହେ, ତୁ ମତେ ଫୋନ କରିକି ଆସିଲୁ, ଘରଟା ବନ୍ଦ କରି ପଳେଇ ଆସିଲି ବାହାରକୁ। ସାର୍, କେବେ ଆସିବି? ନା, ଆଉ 2 ଦିନ ଟିକେ ପରେ ଆସେ ବା 2 ଦିନ ପରେ ଆସେ, ଅମୁକ ଦିନ ଆସେ। ଅମୁକ ଦିନ ଗଲା ବେଳକୁ ପୁଣି କବାଟ ବନ୍ଦ। କଣ ହେଲା ସାର୍? ନାଇଁ, ମୁଁ ପୁରା ହଠାତ୍ ବାହାରି ଗଲି, ଗୋଟେ କାମ ପଡିଲା। ଆମେ ଏମିତି ନ କରୁ। ସେ ଲୋକ ଗୁଡା ଆସୁଛି ଦବା ପାଇଁ, ବାରମ୍ବାର ବାରମ୍ବାର ଘରକୁ ଆସୁଛି ମାଗିବା ପାଇଁ, ଆମେ ଦେଇଦବା ତାକୁ ଟିକେ କିଛି ସାହାଯ୍ୟ ଆମେ ଦବା। ନିଶ୍ଚୟ ସାହାଯ୍ୟ ପ୍ରଭୁ କରିବେ। ଏହା ଈଶ୍ୱରଙ୍କର ପରମ ସନ୍ତୋଷ। ଲେଖାଯାଉଛି ଉପକାର କରିବାକୁ ସାମର୍ଥ୍ୟ ଥିଲେ ଉଚିତ ଦାନ ପାତ୍ର ମାନଙ୍କୁ ତୁମେ ନାସ୍ତି କର ନାହିଁ। ଏ ସମସ୍ତ ବିଷୟ ପଦ ଆଜି ଆମମାନଙ୍କୁ କଥା କହେ। କେମିତି ଦବା, ଏଟା ଗଲା, କାହାକୁ ଦବା ଗଲା। ତାପରେ ଦେଖିବା ଆମେ କିପରି ଦବା। କିପରି ଦବା? ଉତ୍ସାହିତ ମନରେ ଦବା। ଉତ୍ସାହିତ ମନରେ ଦବା। ଦଉଛୁ ଗୋଟେ ମୁଁ ଦେଇଦେଲି, ମୁଁ ଯେମିତି କୁନ୍ଥ କୁନ୍ଥ ମନରେ ଦେଇଦେଲି, ହଁ ମୁଁ କଣ କରିବି, ମୁଁ ତ ଆଣିଛି, ଏଇଟା ଦେବି କି ନାହିଁ, ଦେବି କି ନାହିଁ, ଦେବି କି ନାହିଁ କହି କହି ଦେଇଦେଲି। ସେମିତି ନାହିଁ, ସେ ମନ ନାହିଁ, କୁଣ୍ଠିତ ମନ ନାହିଁ ନ ହଉ ଆମର, ଉତ୍ସାହିତ ମନ ହଉ ଆମର। ଆଶା ନ ରଖିକି ଉତ୍ସାହିତ ମନରେ ଆମେ ଦଉ। ଦ୍ୱିତୀୟ କରିନ୍ଥୀ ତାର 9 ପର୍ବ 7 ପଦ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀ ତାର 9 ପର୍ବ 7 ପଦରେ, ଯାହା ମନରେ ଯାହା ସଂକଳ୍ପ କରୁଅଛି ସେ ସେହିପରି କରୁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଲେଖାଯାଉଛି, ମୁଁ ବହୁତ ସର୍ଟରେ ସେ ପଦଟି ପଢିଲି ଯେ ଲେଖାଯାଉଛି ଯାହା ମନରେ ଯେପରି ସଂକଳ୍ପ ସେ କରୁଛି ସେପରି ସେ ସିଦ୍ଧାନ୍ତ ଗୋଟେ ନଉ। ଯାହା ଆମର ମନରେ ଯଦି ସଂକଳ୍ପ ଗୋଟେ ଇଚ୍ଛା କରୁଛୁ ଆମେ ମୁଁ ଅମୁକୁ ଦେବି, ଆମେ କଣ କରୁନା ନ ଦେଇକି ଆମେ ଭୁଲ କରିଦଉ। ଆମେ ପରଦିନ ଆସ ଖେଳୁ, ନାଇଁ ନାଇଁ ମୋ କତିରେ ସରିଯାଇଛି। ଆମ ଚିନ୍ତାର ସଂକଳ୍ପ କରିଛୁ ଦବା ପାଇଁ ମାନେ ଦବୁ। ଏପରି ମଧ୍ୟ ହୁଏ ମଣ୍ଡଳୀକୁ ଦବା ପାଇଁ ହେଲେ ଚିନ୍ତା କରୁଛୁ ଆମେ ଏମିତି ଦବୁ, ଦଶମାଂଶ ଦବୁ, ମୁଁ ଚିନ୍ତା କରିଛି ଆକୁ ଦେବି, ଯାହା ସଂକଳ୍ପ କରିଛୁ ତାକୁ ଦିଅନ୍ତୁ, ମନା କରନ୍ତୁ ନାହିଁ କି ଭୁଲି ଯାଆନ୍ତୁ ନାହିଁ କି ସରିଗଲା ଖର୍ଚ୍ଚ କରିଦିଅନ୍ତୁ ନାହିଁ, ଦିଅନ୍ତୁ। ଦବାର ମନୋଭାବ ରହିବାର ଅଛି। ମୋ କହିବାର ଉଦ୍ଦେଶ୍ୟ ହଉଛି ଆଜି ବିଷୟବସ୍ତୁ ହଉଛି ଦବାର ମନୋଭାବ, ନବାର ନାହିଁ, ଦବାର ମନୋଭାବ, ଉତ୍ସାହିତ ମନର ଦବା, ଗୋଟେ କୁଣ୍ଠିତ ମନର ନୁହେଁ, ଉତ୍ସାହିତ ମନର ଦବା। କାହିଁ ପ୍ରଭୁ ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି, ପ୍ରଭୁ ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଗୋଟେ ସହୃଦୟ ଦରିଦ୍ର ବିଧବାଟି, ସେ ଲୂକ 21 ପର୍ବରେ ଆପଣ ମାନେ ଜାଣନ୍ତି, ସେ ଦରିଦ୍ର ବିଧବାଟି ତାର ଯାହା ଥିଲା ସେ ଅଭାବ ଅନାଟନ ସମୟରେ ସେ ଦେଇଦେଲା। ସେ ଅଭାବ ଅନାଟନ ଅସୁବିଧା ସମସ୍ୟା ତା ପରିବାରରେ ଥାଇକି ତାର ଯାହା ଥିଲା ସେ ସେଥିରୁ ସବୁ ଦେଇଦେଲା, କିଛି ନ ରଖିକି। କାରଣ ସେ ଜାଣିଛି ସେ ପ୍ରଭୁ ବସିଛନ୍ତି ସେଠି ଦେଖୁଛନ୍ତି ଯେ ବିଧବାଟି ତାର ସର୍ବସ୍ୱ ଦେଇଦେଲା, ସେ ଅନ୍ତଃକରଣ ଜାଣିପାରନ୍ତି। ଭାଇ ଭଉଣୀ ମାନେ, ଆଜି ଆମେ କଣ କିପରି ଦଉଛୁ? ଅନ୍ୟମାନେ କିଛି କିଛି ରଖିକି ଦେଲେ, ଅଧିକା ଦେଲେ, ବିଧବାଠୁ ଅଧିକା ଦେଇଛନ୍ତି, କିନ୍ତୁ ରଖିକି ଦେଇଛନ୍ତି ସେମାନେ। ତାଙ୍କର ମନୋଭାବ ଦେଖନ୍ତୁ, ମନୋଭାବ ଦେଖନ୍ତୁ। କଇନ ହେବଲ ସେମାନେ ଦଉଛନ୍ତି, ପରସ୍ପର ଦଉଛନ୍ତି, କିନ୍ତୁ ମନୋଭାବ ଦେଖନ୍ତୁ କଇନର ମନୋଭାବ କିପରି ଥିଲା, ହେବଲର ମନୋଭାବ କିପରି ଥିଲା। ହେବଲ ନିଜକୁ ଉତ୍ସର୍ଗ କରିଦେଲେ, ତାଙ୍କର ଦାନକୁ ପ୍ରଭୁ ଗ୍ରହଣ କଲେ, ଆଉ ପ୍ରଭୁ ହେବଲକୁ ମଧ୍ୟ ଗ୍ରହଣ କଲେ, କିନ୍ତୁ କଇନକୁ ଅଗ୍ରାହ୍ୟ କରାଗଲା, ତାର ଦାନକୁ ଅଗ୍ରାହ୍ୟ କରାଗଲା, ତାକୁ ଅଗ୍ରାହ୍ୟ କରାଗଲା। ମନୋଭାବ ଈର୍ଷା ଯଦି ଥିବ, ଗୋଟେ ହିଂସା ଯଦି ଥିବ, ଦବାର ଇଚ୍ଛା ନଥିବ, ଆମେ ନ ଦବାଟା ଭଲ। ଆମେ ମନ୍ଦିରକୁ ଯିବାକୁ ଇଚ୍ଛା କରୁନୁ ଅନେକ ସମୟରେ, ହଁ ଦେଖିବା ଭାଇ ଭଲ ଲାଗୁନି ମୋଟେ, କଣ ଆଜି ସେ ବାକ୍ୟ ଦେବେ କି ଜାଣେ, ଗୋଟେ ଇଚ୍ଛା ହଉନି, ବାଧ୍ୟ ହେଇକି ଯାଉଛୁ, ଦେଖିବା ମୋଟେ ଭଲ ଲାଗିବନି ଆପଣଙ୍କୁ। ଯେତେ ସୁନ୍ଦର ବାକ୍ୟ ଥିଲେ ବି ଆପଣଙ୍କୁ ଭଲ ଲାଗେ, କାରଣ ବିନା ଇଚ୍ଛାରେ ଗୋଟେ ଆସୁଛନ୍ତି, ଆପଣ ମାନେ ଯାଇଛନ୍ତି ମନ୍ଦିରକୁ, ଯାଇଛନ୍ତି ଉପାସନାଳୟକୁ, ବାଧ୍ୟ କରି ଯାଇଛନ୍ତି, ଶୋଇଥାନ୍ତେ ଘରେ ଆପଣ। ହୃଦୟରେ ହୃଷ୍ଟଚିତ୍ତ ଭାବରେ ଯାଆନ୍ତୁ, ଆଜ୍ଞା ହୃଷ୍ଟଚିତ୍ତ ଭାବରେ ଯାଆନ୍ତୁ, ଦେଖିବେ ନିଶ୍ଚୟ ଫଳପ୍ରଦ ହବ। ହୃଷ୍ଟଚିତ୍ତ ଭାବରେ ଦିଅନ୍ତୁ, ହୃଷ୍ଟଚିତ୍ତ ଭାବରେ ସେବା କରନ୍ତୁ, ନିଶ୍ଚୟ ଭାବ ପ୍ରଭୁ ଆଶୀର୍ବାଦ ଆପଣଙ୍କୁ କରିବେ। ସମ୍ପୂର୍ଣ୍ଣ ଇଚ୍ଛାରେ ଦେବା, ସମ୍ପୂର୍ଣ୍ଣ ଇଚ୍ଛାରେ ଦେବା, ପୂର୍ଣ୍ଣ ଭାବରେ ଦେବା ଲେଖାଯାଉଛି। ଆଉ ଲେଖାଯାଉଛି ପ୍ରଚୁର ଭାବରେ ଦେବା, ପ୍ରଚୁର ଭାବରେ ଦେବା, ସ୍ୱଚ୍ଛନ୍ଦ ମନରେ ଦେବା। ଏସବୁ ପଦ ଗୁଡ଼ିକ ଅନେକ ପଦ ଅଛି, ସମୟ ହବ ନାହିଁ, ତେଣୁକରି ମୁଁ ସ୍କିପ୍ କରି ଯାଉଛି। ଆଉ ସେ ପଦ ଗୁଡ଼ିକ ହଉଛି ପ୍ରଚୁର ଭାବରେ ଦେବା, ଦ୍ୱିତୀୟ କରିନ୍ଥୀ ତାର 8 ପର୍ବ 2 ପଦ, ସ୍ୱଚ୍ଛନ୍ଦ ମନରେ ଦାନ ଦେବା, ଦ୍ୱିତୀୟ କରିନ୍ଥୀ 9:7, ପୂର୍ଣ୍ଣ ଭାବରେ ଦେବା, ଦ୍ୱିତୀୟ ବଂଶାବଳୀ 31 ପର୍ବ 5 ପଦ, ସମ୍ପୂର୍ଣ୍ଣ ଇଚ୍ଛାରେ ଦେବା, ଯାତ୍ରା ପୁସ୍ତକ 35 ପର୍ବ 29 ପଦ। ତାପରେ ଗୋଟେ ଲେଖାଯାଉଛି ଗୁପ୍ତ ଭାବରେ ଦେବା, ଆମେ ଗୁପ୍ତରେ ଦେବା। ଅନେକ ଜଣ ଗୁପ୍ତରେ ଦେଇଥାନ୍ତି, ଆଜ୍ଞା ମୋ ନାଁ କହିବେନି, ବହୁତ ଭଲ ବିଷୟ। ଆଉ ଅନେକ ଜଣ କହନ୍ତି ମୋ ନାଁଟା ଆଜ୍ଞା ପ୍ରକାଶ କରିବି, ଛିଡା ହେଇଯାଆନ୍ତି ମଣ୍ଡଳୀରେ, ଆଜି ମୋ ନାଁ କାହିଁ ପଢା ହେଲାନି, ମୁଁ ଦେଲି ଏତେ ଟଙ୍କା, ମୋ ନାଁଟା କାହିଁ ପଢା ହେଲାନି। ଯଦି ସେକ୍ରେଟାରୀ ଭୁଲି ଗଲେ ବାଇଚାନ୍ସ ବାଇ ମିଷ୍ଟେକ୍, ସରିଗଲା। ଆଉ ଆସିକି ସରିଲା ପରେ ସେକ୍ରେଟାରୀକୁ ଚାର୍ଜ, ଆଜ୍ଞା ମୋ ନାଁ ଏତେ ଟଙ୍କା ଦେଲି, ମୋ ନାଁଟା ଟିକେ ପଢି ପାରିଲେନି। ଅନେକ ଜଣ କହନ୍ତି ଆଜ୍ଞା ମୋଟେ ନାଁ ପଢିବନି। ବହୁତ ବିଭିନ୍ନ ଆମର ସୋସାଇଟିରେ ଲୋକମାନେ ସବୁ ଅଛନ୍ତି ବିଭିନ୍ନ ଭେରାଇଟିର। ଗୁପ୍ତ ଭାବରେ ଦେବା। ମାଥ୍ୟୁ ତାର 6 ପର୍ବ 3 ଆଉ 4 ଲେଖା ହଉଛି। କଣ ଲେଖାଯାଉଛି? ଦକ୍ଷିଣ ହସ୍ତ କଣ କରୁଛି ବାମ ହସ୍ତ ନ ଜାଣୁ। ତୁମର ଦକ୍ଷିଣ ହସ୍ତ କଣ କରୁଛି, ଯାହା କରୁଛି ବାମ ହସ୍ତ ତାର ନ ଜାଣୁ। ଆମେ ଗୋପନରେ ଦାନ ଦେବା। ପିତା ଆମର କଣ କରନ୍ତି ନା ଗୋପନରେ ଦେଖନ୍ତି, ସେ ବାହ୍ୟ ଦେଖନ୍ତିନି, ଆମର ଅନ୍ତଃକରଣ ଦେଖନ୍ତି ଆଉ ସେ ଗୋପନରେ ଦେଖନ୍ତି ଆଉ ପୁରସ୍କୃତ ସେ ଆମକୁ କରିବେ। ଗୋପନରେ ସେ ଦେଖିଥାନ୍ତି, ସିକ୍ରେଟଲି ଦେଖନ୍ତି। ସେ ମଣିଷ ସିନା ବାହ୍ୟ ରୂପ ଦେଖିଥାଏ, କିନ୍ତୁ ପ୍ରଭୁ ଆମମାନଙ୍କର କଣ ସିକ୍ରେଟ ଥିଙ୍ଗସ ଗୁଡା ସବୁ ଦେଖନ୍ତି, ଗୋପନରେ ଥିବା ବିଷୟ ଗୁଡା ଦେଖନ୍ତି। ଆମେ କେତେ ଦେଲୁ, କଣ ଦେଲୁ, ପ୍ରଭୁ ଜାଣନ୍ତି। ଆଉ କେତେ ଜଣ ଦେଖିକି ଦିଅନ୍ତି। ଟିକେ ଟଙ୍କାଟା ଦୁଶୁଥିବ ଏମିତି ଦେଲା ବେଳେ, ମାନେ 100 ଟଙ୍କା କି 200 ଟଙ୍କା କି ଯାହା ବି 500 ଟଙ୍କା ଏମିତି ଦେଖିକି ଦେଲା ଭଳିଆ ନା, ସିକ୍ରେଟଲି ଭଲରେ ହାତରେ ଧରିକି ଆପଣ ଦିଅନ୍ତୁ ନ ଦେଖିଲା ଭଳିଆ। ସେ ଦେଲା ବେଳକୁ ବି ଆମକୁ ଜାଗ୍ରତ ରହିବାର ଅଛି, କେମିତି ଧରିବୁ ଟଙ୍କାକୁ ଦେଇକି ଆମ ଥଳିରେ ପକେଇବାର ଅଛି। ଏମିତି ମୁଣିରେ ଏମିତି ନୁହଁ, ଏମିତି ପକେଇ ଦିଅନ୍ତି। ସେ ଦାନ ଯେତେବେଳେ ଆସୁଛି ଏମିତି ପକାନ୍ତି କେତେବେଳେ, ଏମିତି ନାଇଁ ଆଜ୍ଞା, ଦିଅନ୍ତୁ ଭିତରେ ପୁରେଇକି, ହାତ ପୁରେଇକି ଦିଅନ୍ତୁ, ନେଇଯାଆନ୍ତୁନି, ହାତ ପୁରେଇକି ଦବାର ଅଛି ଆମକୁ ଦବାର ଅଛି। ପ୍ରଭୁ ଆମକୁ କଣ କରିବେ ନା ଫଳ ଦେବେ। କିପରି ଦେବା ନାହିଁ, କିପରି ଦେବା ନାହିଁ? କୁଣ୍ଠିତ ମନରେ ଦେବା ନାହିଁ। କୁଣ୍ଠିତ ମନ, ମୁଁ ଏଟା କହୁଥିଲି ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦ। କୁଣ୍ଠିତ ଇଚ୍ଛା ନାହିଁ ଦବା ପାଇଁ, ଦିଅନ୍ତୁ ନାହିଁ, କିଛି ଲାଭ ହବ ନାହିଁ। ବହୁତ ବାଧ୍ୟ ବାଧ୍ୟକରା ହେଇଯାଇଛୁ ଆମେ, ଜବରଦସ୍ତି ଜଣେ କହିଦେଲା ଦିଅନ୍ତୁ, ବଡ ହଇରାଣ କଲା ଲୋକଟା, ଦେଇଦିଏ, ଛାଡ ଥାଉ ପଛେ, ବଡ ହଇରାଣ କରୁଛି ସବୁବେଳେ, ତ ମାଗୁଛି ଆସିକି, କେତେ ମଣିଷ ଦବା ନାଇଁ ଆଜ୍ଞା, ଦିଅନ୍ତୁ, ସ୍ୱଚ୍ଛନ୍ଦ ମଧ୍ୟ ଦିଅନ୍ତୁ। ତାପରେ ଭୁଲ ଉପାୟରେ ଆଣିଥିବା ଟଙ୍କାକୁ ଦିଅନ୍ତୁ। ଭୁଲ ଉପାୟରେ ଅନେକ ଜଣ ଭୁଲ ଉପାୟରେ ଆଣିଛି, ଅସଦ ଉପାୟରେ ଆଣିଛନ୍ତି, ବହୁତ ଟଙ୍କା ଅଛି, ସେଟା ଦେଇକି କିଛି ପ୍ରଭୁ ଦେଖନ୍ତି ସେଟା ଆଜ୍ଞା। ଆମେ କେତେ କଣ ଇନକମ କଲୁ, ବ୍ଲାକ୍ ମନି କୁଆଡୁ କୁଆଡୁ କେତେ ଟଙ୍କା କିଏ ଦେଇ ଦେଇଛନ୍ତି, ଘୁଷ ଟିକେ ଆଜ୍ଞା ଟିକେ କାମ କରିଦିଅନ୍ତୁ, ହଁ ଦେଇଥାନ୍ତୁ, ମୁଁ କାମ କରିଦେବି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା, 500 ଟଙ୍କା ରଖିଥାନ୍ତୁ, 2000 ଟଙ୍କା ରଖିଥାନ୍ତୁ, 5000 ଟଙ୍କା ରଖିଥାନ୍ତୁ, ମୋ କାମଟା ହେଇଯାଉ କେମିତି ଆଜ୍ଞା, ହଁ ଦେଇଦିଅନ୍ତୁ, ମୁଁ କାମ କରିଦେବି ଆଜ୍ଞା। ସେ ସବୁ ଭୁଲ ଉପାୟର ଅର୍ଥ, ଭୁଲ ଉପାୟର ଅର୍ଥ ଆଣିକି ଆମ, ମୋର ମନେ ପଡୁଛି ଜଣେ ଗୁଣ୍ଡା ଶ୍ରେଣୀର, ସେ ଖ୍ରୀଷ୍ଟିଆନ, ସେ ଗୁଣ୍ଡା, ଖ୍ରୀଷ୍ଟିଆନ ଗୁଣ୍ଡା କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ, କଟକରେ ଥିଲେ ସେ, ନା କହିବିନି, ମରିଗଲେଣି, ଏକ୍ସପାର୍ଟ କରିଗଲେଣି ସେ। ତାଙ୍କୁ ଲୋକମାନେ, ଗରିବ ଲୋକମାନେ ଏତେ ଭଲ ପାଆନ୍ତି। ମୁଁ କହିଲି କଣ ପାଇଁ ଏତେ ଭଲ ପାଉଛ ଗୁଣ୍ଡାଟା? ଦେଖୁ ଦେଖୁ ସେ କଣ କରନ୍ତି ନା ଧନୀ ମାନଙ୍କୁ ଲୁଟନ୍ତି। ସେ କଣ କରନ୍ତି, ଧନୀ ମାନଙ୍କୁ ଲୁଟନ୍ତି, ଯୋଉମାନେ ମାରବାଡି ଇଏ କରନ୍ତି, ଜବରଦସ୍ତ ତାଙ୍କ ଦୋକାନରେ ପଶିକି ବଟି ମାଗନ୍ତି, ଚାନ୍ଦା ମାଗନ୍ତି, ଦିଅ ନହେଲେ ତମ ଦୋକାନ ଜଳେଇଦେବି, ହାଣିଦେବି, କାଟିଦେବି, ଏସବୁ କରିକି ସେ ତାଙ୍କର ମନ୍ଥଲି ଗୋଟେ ବଟି ଗୋଟେ କଲେକ୍ସନ କିଛି କରନ୍ତି, ଆଣିକି କିନ୍ତୁ ଗରିବ ମାନଙ୍କୁ ଦିଅନ୍ତି। ଆଜ୍ଞା ସେଟା କଣ ଭଲ କାମ କି? ଭଲ କାମ ନୁହେଁ, ସେଟା ଭଲ କାମ ନୁହେଁ। କାହିଁକି ନା ସେ ଭୁଲ ଉପାୟରେ ଆଣିଲେ ସେ ଅର୍ଥକୁ, ଆଉ ସେ ଗରିବ ମାନଙ୍କୁ ଦଉଛନ୍ତି ଠିକ କଥା, କିନ୍ତୁ ସେ ଭୁଲ ଉପାୟରେ ଆଣିଛନ୍ତି। ପ୍ରଭୁ କଣ ଆକ୍ସେପ୍ଟ କରିବେ ତାର ଅର୍ଥ? ନା। କିନ୍ତୁ ଗରିବ ଲୋକମାନେ ତାଙ୍କ ପ୍ରତି ଏତେ, ଗରିବ ଲୋକମାନେ ଏତେ ଖୁସି, ଦରିଦ୍ର ଲୋକମାନେ ଏତେ ଖୁସି ସେ ଅଞ୍ଚଳର, ଆଉ ତାକୁ ଗୋଟେ ରାଜା କରିକି ତାଙ୍କର ଏବେ ଷ୍ଟାଚ୍ୟୁ ମଧ୍ୟ କରିଦେଲେ, ଗୋଟେ ଷ୍ଟାଚ୍ୟୁଟା କରିଦେଲେ ସେମାନେ ଲାଗି ପଡିଲେ, ଆଉ ଏତେ ତାକୁ ଭଲ ପାଇଲେ। ଆଉ ଯେତେବେଳେ ସେ ମରିଗଲେ ମୁଁ ଦେଖିଲି କି ଲୋକ, ଗରିବ ଲୋକମାନେ ଯେତେ ଲୋକମାନଙ୍କୁ ସେ ସାହାଯ୍ୟ କଲେ ସବୁ ଉଠିକି ଆସିଲେ, ଏତେ ଏତେ ଲୋକମାନେ। କିନ୍ତୁ ଲାଭ କଣ ଆଜ୍ଞା? ଅନ୍ୟମାନଙ୍କୁ ଲୁଟିକି, କିନ୍ତୁ ଅନ୍ୟ ଲୋକମାନେ ଏତିକି ଗାଳି ଦଉଥିଲେ, ମରିଯାଇଛି ଭଲ ହେଇଛି, ଧନ୍ୟ ଲୋକମାନେ ଯୋଉମାନଙ୍କୁ ସେ ଲୁଟିଥିଲା। କିନ୍ତୁ ଗରିବ ଲୋକମାନେ ସିନା ପ୍ରଶଂସା କଲେ, କିନ୍ତୁ ଯୋଉ ଧନ୍ୟ ଲୋକମାନେ, ଯୋଉମାନେ ମାରବାଡି, ଯୋଉ ଇଏ ଲୋକମାନେ, ହିନ୍ଦୁ ଲୋକମାନେ, ସେମାନେ କଣ କଲେ ନା ଭଲ ହେଇଛି ମରିଯାଇଛି, ହଁ ଆଉ ଆମକୁ ବଟି ଆଉ ମାଗିବନି ଆସିକି ଯାଇ, ସେମାନେ ଚିନ୍ତା। ଆଜି ଭୁଲ ଉପାୟରେ ଟଙ୍କା ଆଣିକି ଆମେ ଯଦି ଲଗେଇବା କିଛି ଲାଭ ନାହିଁ। ଈଶ୍ୱର ଯିହୁଦା କଥା ମୋର ମନେ ପଡିଗଲା, ଭୁଲ ଉପାୟରେ ଟଙ୍କା ଆଣିଲା, ବ୍ୟବହାର ବି କରିପାରିଲାନି, ଟିକେ ଭୁଲ ଉପାୟରେ ଆଣିଲା, ତାକୁ ଅନ୍ୟମାନେ ବ୍ୟବହାର କଲେ, ଆଉ ସେ ନିଜକୁ ସେ ଫାଶୀ ଦେଇଦେଲା। ଯେଉଁ ଟଙ୍କା ଆଣିଲା ପ୍ରଭୁଙ୍କୁ ଧରିଦେବା ପାଇଁ, ଆଉ ସେ କିଛି ୟୁଜ କରିପାରିଲାନି, ଟିକେ ବି ୟୁଜ କରିପାରିନି ସେ ଅର୍ଥରୁ କିଛିଟା ବି କାଣିଚା ବି ୟୁଜ କରିପାରିଲାନି, କିନ୍ତୁ ସେ ମୃତ୍ୟୁବରଣ କଲା। ଆଜ୍ଞା ଭୁଲ ଉପାୟରେ ଆମେ ଟଙ୍କା ଆଣିପାରିବା ନାହିଁ, କାରଣ ସେ ରୂପା ମୁଦ୍ରାକୁ ଆଣିକି ସେ କଣ କଲା, ବିଦେଶୀ ମାନଙ୍କର ସମାଧି ନିମନ୍ତେ କୁମ୍ଭକାରର ଗୋଟେ କ୍ଷେତ୍ର କିଣାଗଲା, ତାର ସେ ଯୋଉ ଅର୍ଥ ଫୋପାଡ଼ି ଦେଲା, ଆଉ ଆଜି ପର୍ଯ୍ୟନ୍ତ ସେ ଜାଗାରେ ସେ ରକ୍ତକ୍ଷେତ୍ର ବୋଲି କୁହାଯାଏ, ସେ ସ୍ଥାନ ଏବେ ପର୍ଯ୍ୟନ୍ତ ଅଛି ରକ୍ତକ୍ଷେତ୍ର ଭାବରେ। ଆଜି ଆମେ ଦେଖୁଛୁ ଭୁଲ ଉପାୟରେ ଆଣିବା ଅର୍ଥକୁ ଆମେ ବ୍ୟବହାର ନ କରୁ ଭାଇ ଭଉଣୀମାନେ। ତାପରେ ଦେଖିବା ଯେ ଆମେ କୋଉଠି ଦବା, କାହାକୁ ଦବା। ପ୍ରଭୁକୁ ଗୃହକୁ ଆଣନ୍ତୁ। ଦ୍ୱିତୀୟ ବଂଶାବଳୀ 31 ପର୍ବ 10 ପଦରେ ଲେଖାଯାଉଛି, ଆପଣମାନେ ପଢିବେ। ଆଉ ସେ ସ୍ଥାନରେ ପ୍ରଭୁ ଲେଖାଯାଉଛି ଦାନ ବାକ୍ସରେ ଦବା, ଲୂକ ତାର 21 ପର୍ବ 1-2, ଯୋଉଟା ଦରିଦ୍ର ବିଧବା କଥା କହିଲି, ଆପଣ ମାନେ ପଢିବେ। ଯାଜକ ମାନଙ୍କୁ ଦବା, ପାଳକ ମାନଙ୍କୁ ଦବା, ଏବ୍ରୀ ତାର 7 ପର୍ବ 1-4, ଏସବୁ ବିଷୟ ପଢିବେ। ମୋର ସମୟ ନାହିଁ, ଏ ସମସ୍ତ ବିଷୟ ପଢିବେ। କେତେବେଳେ ଦବା? କେତେବେଳେ ଦବା? ଦରିଦ୍ର ଅବସ୍ଥାରେ ଥିବା ବେଳେ ଦବା। 21, ସେଇ ଲୂକ 21 ପର୍ବ ଆପଣ ମାନେ ପଢିବେ। ଦରିଦ୍ର ଅବସ୍ଥାରେ ଥିଲା ବେଳେ, ଅଭାବ ଅନଟନ ଥିବା ବେଳେ ପ୍ରଭୁ ସେଇଟା ହିଁ ଦେଖନ୍ତି ଆମକୁ। ପ୍ରଭୁ ସେଇଟା ଦେଖନ୍ତି, ସେ କେତେ ଦଉଛି, ସେ ଏତେ ଅସୁବିଧା ତାର ଅଛି, ସେ ତଥାପି ସେ ଦଉଛି। ପ୍ରଭୁ ଦେଖନ୍ତି ଅନ୍ତଃକରଣ। ତାରି ମଧ୍ୟରେ ଦେବା ଗୋଟେ ଆନନ୍ଦ ଆଜ୍ଞା, ତାରି ମଧ୍ୟରେ ଦେବା ଗୋଟେ ଆନନ୍ଦ। ଅଭାବ ଅନଟନ ଅସୁବିଧା ସମୟରେ ସେ ଦରିଦ୍ର ବିଧବାଟା ଦେଇଦେଲା, ସେଇଟା ସବୁଠୁ ବଡ ବିଷୟ ଭାଇ ଭଉଣୀ ମାନେ। ସାପ୍ତାହିକରେ ଦଉଛନ୍ତି ଅନେକ ଜଣ, ମାସକୁ ମାସ ଭାବରେ ଦେଇପାରିବା, ସାପ୍ତାହିକ ଭାବରେ ଦେଇପାରିବା। ପ୍ରଥମ କରିନ୍ଥୀୟ ତାର 16 ପର୍ବ 1-2 ପଦ ଲେଖାଯାଉଛି, ସପ୍ତାହର ପ୍ରଥମ ଦିନର ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ସଞ୍ଚୟ କରି ରଖ ବୋଲି ସେ ସ୍ଥାନରେ ଲେଖାଯାଉଛି। ପ୍ରଥମ କରିନ୍ଥୀୟ ତାର 16 ପର୍ବ ଆପଣ ମାନେ 1-2 ପଦ ପଢିପାରିବେ। ମାସକୁ ମାସ ଦେବା ଆପଣ ମାନେ ପଢିପାରିବେ। ଗଣନା ପୁସ୍ତକ ତାର 28 ପର୍ବର 11 ପଦରେ ଆପଣ ସେଟା ପଢିପାରିବେ। ମାସକୁ ମାସ ଆମେ ଦେବା ବୋଲି ଲେଖାଯାଉଛି ସେ ସ୍ଥାନରେ। ବାଇବଲରେ କିଛି ଲୋକମାନେ ସେମାନେ କଣ କରିଥିଲେ, ଦଉଥିଲେ, ଦେଇଥିଲେ, ସେମାନେ ଦେଇଥିଲେ ବୋଲି ଆଶୀର୍ବାଦ ପାଇଲେ। ମୁଁ ଅଳ୍ପ ସମୟ ଆଉ ନେବି ଆଉ ଶେଷ କରିବି। ବାଇବଲରେ ଯୋଉମାନେ ଅଛନ୍ତି ସେମାନେ ପିଠା ଆମ ମନ ପଡୁଛି ସେଇ ବିଧବା ସ୍ତ୍ରୀଟି, ପୁଅ, ସେ ବିଧବାଟା ମା ଏବଂ ପୁଅ ସେମାନେ ଡିସାଇଡ କରିଦେଇଛନ୍ତି ସବୁ ମରିଗଲେଣି ଦୁର୍ଭିକ୍ଷ ସମୟରେ, ଆମେ ଟିକେ ଯାହା କିଛି ଅଛି ଆମେ ଖାଇକି ମରିବା। କିନ୍ତୁ ଏ ସମୟରେ ପ୍ରଭୁଙ୍କର ଦାସ ପହଞ୍ଚି ଯାଇଛନ୍ତି। ଆମେ ସେ ଷ୍ଟୋରି ଜାଣିଛୁ, ଆମେ ସେ ଷ୍ଟୋରି ଜାଣିଛୁ। ଆଉ ଏଲିୟଙ୍କ ପାଇଁ ସେ ଏଲିୟ ମାଗୁଛନ୍ତି, ମତେ ତୁମେ ସେ ପିଠାରୁ ଦିଅ। ଆଜି ଯଦି ଆମ କତିରେ କିଛି ନାହିଁ, ଆମ କତିରେ କିଛି ନାହିଁ, ଆମେ ଖାଇକି ମରିବା ପାଇଁ ଯାଉଛୁ, ଆମେ କଣ ଦେଇପାରିବା କି ଅନ୍ୟ? କିନ୍ତୁ ସେମାନେ ଦେଲେ, ଦେଲେ ବୋଲି ମୁଁ ଏଠି ଦେଖୁଥିଲି, ସେ ଦେଲେ ବୋଲି ସେମାନଙ୍କ ପ୍ରାଣ ବଞ୍ଚିଗଲା ଆଜ୍ଞା। ପ୍ରଭୁଙ୍କ ଦାସ ମାନଙ୍କୁ ସେ ଦେଲେ ବୋଲି, ସେ ଦେଲେ ବୋଲି ସେ ତାଙ୍କ ପ୍ରାଣ ସେମାନେ ବଞ୍ଚି ପାରିଲେ। ମା ପୁଅ ଅନେକ ଦିନ ବର୍ଷ ବଞ୍ଚିଥିବେ ନିଶ୍ଚିତ ଭାବରେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଏଲିୟ ତାଙ୍କୁ ଆଶୀର୍ବାଦ କରିକି ଗଲେ, ସେ ଦେଲେ ବୋଲି। ଯଦି ସେ ଦେଇ ନଥାନ୍ତେ ନା, ସେମାନେ ଆଶୀର୍ବାଦ ହରେଇଥାନ୍ତେ ଆଉ ମରି ବି ଥାନ୍ତେ, ମରି ଯାଇଥାନ୍ତେ ସେମାନେ। ସେମାନେ ଦେଲେ ବୋଲି ସେ ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ପରିବାରରେ ହେଲା, ସେ ବିଧବା ପରିବାରରେ। ପିଲାଟା, ଗୋଟେ ଛୋଟ ପିଲାଟା, ସେ ରୁଟି ତାର ମା ପଠେଇଥିଲା 5ଟା ରୁଟି 2ଟା ମାଛ। ପିଲାମାନେ ସାଧାରଣତଃ ଦିଅନ୍ତିନି, ସେ ଦେଲା। ପିଲାମାନେ ଦିଅନ୍ତିନି ସାଧାରଣତଃ, ଅନେକ ପିଲାମାନେ ଦେଇ ଦିଅନ୍ତି, ଅନେକ ପିଲାମାନେ ଦବାକୁ ଇଚ୍ଛା କରନ୍ତିନି। ନାଇଁ ନାଇଁ, ଏଇଟା ମୋର, ଏଇଟା ମୋର କହନ୍ତି ସବୁବେଳେ। ପିଲାମାନଙ୍କୁ ତାକୁ ଛଡେଇ ପାରିବେନି ଆପଣମାନେ। ସେ ପିଲାଟି ଦେଲା, ଛୋଟ ପିଲାଟି, କେତେ ବର୍ଷ ହେଇଛି ଆମେ ଜାଣୁନା, କିନ୍ତୁ ଛୋଟ ପିଲାଟି ଲେଖାଯାଇଛି। ଆଉ ସେ ଦେଲା, ସାନ ପିଲାଟି ସେ ଦେଲା। କାହା ପାଖରେ କଣ ଅଛି ନା, ଆ ପାଖରେ 5ଟା ରୁଟି 2ଟା ମାଛ ଅଛି, ମୋ କତିରେ ଅଛି, ମୁଁ ଦଉଛି, ନିଅନ୍ତୁ। ଦେଲା, ଦେଲା ବୋଲି 5000 ପୁରୁଷ ଖାଇପାରିଲେ, ମାନେ ହିସାବ କଲେ 15,000 ରୁ ଉର୍ଦ୍ଧ୍ୱ ଲୋକମାନେ ଖାଇଛନ୍ତି ସେଦିନ 5ଟା ରୁଟି 2ଟା ମାଛ। ଆହୁରି 12 ଡାଲା ମଧ୍ୟ ବଳିଗଲା, 12 ଟୋକେଇ ମଧ୍ୟ ବଳିଗଲା। ଦେଖନ୍ତୁ, ସେ ସାନ ପିଲା ଯେ ଦେଇ ନଥାନ୍ତା ଯଦି, ସାକ୍ରିଫାଇସ୍ ଆମକୁ କିଏ କରିବ? ସେଟା କିଏ କରିବ? ମୋ କତିରେ ଅଛି, ଆପଣଙ୍କ କତିରେ ଅଛି, ଯାହା ଅଛି ଆମେ ଯଦି ଦବା। ପ୍ରଭୁ ଆଜି ମାଗୁଛନ୍ତି ଦବା ପାଇଁ। କାହା କତିରେ କଣ କିଛି ଅଛି କି ଦିଅନ୍ତୁ? ଆମ କତିରେ ଅଛି, ସିକ୍ରେଟଲି ଆମେ ରଖିଦଉଛୁ ଲୁଚେଇକି। ନାଇଁ ନାଇଁ, ମୁଁ ଏଟା ମୋ ପାଇଁ, ଏଟା ମୁଁ ଖାଇକି ରହିବି, ଯଦି ଦେଇଦେଲି ବୋଲେ ଗଲା, ସବୁ ସରିଗଲା। ସେ ସାନ ପିଲାଟି ଦେଖନ୍ତୁ ତାର ମନୋଭାବ, ଦେଇଦେଲା। ସେ ଦେଇଦେଲାଠୁ ଅନେକ ଲୋକମାନେ ଆଶୀର୍ବାଦ ପାଇଲେ ତା ସକାଶୁ। ଅନେକ ଲୋକମାନେ ଦାନ ଦେଇଥିବା ଜଣେ ବିଧବା, ମୁଁ ଯୋଉଟା କହିଲି, ଲୂକ ତାର 21 ପର୍ବ 4 ପଦ ଲେଖାଯାଉଛି। ଆଉ ଏପରି ଭାବରେ କେତୋଟି ପଦ ଆଉ ମୁଁ କହିବା ପାଇଁ ଇଚ୍ଛା କରୁଛି। ତାପରେ ଦେଖିବା ପିତର, ଆମେ ଶିଷ୍ୟ ଦେଖୁଛୁ ପିତର, ସେ ଯୀଶୁଙ୍କ ପାଇଁ ଡଙ୍ଗା ଦେଇ ଦେଇଥିଲେ। ଲୂକ ତାର 5 ପର୍ବ 3 ପଦରେ ପଢିପାରିବେ ଆପଣମାନେ। ଆଉ ଗୋଟେ ଲୋକ ସେ ତାର ଗଧକୁ ଦେଇଦେଲା, ଗଧକୁ ଦେଇଦେଲା। ମାଥ୍ୟୁ ତାର 11 ପର୍ବ ଯଦି ଆପଣମାନେ ପଢିବେ, 2 ଆଉ 3 ପଦ ପଢିବେ। ଆଉ ସେ ସ୍ଥାନରେ ଲେଖା ହଉଛି ଗଧ ତାର ଦରକାର ଥିଲା, ପ୍ରଭୁଙ୍କର ପ୍ରୟୋଜନ ଅଛି। ଯଦି ସେ ଦେଇନଥାନ୍ତା, ପ୍ରଭୁ କଣ ଆଜି ସେ ପିଠିରେ, ଗଧ ପିଠିରେ ବସି ଯାତ୍ରା କରିପାରିଥାନ୍ତେ? ବିଜୟ ଯାତ୍ରା କରିପାରିଥାନ୍ତେ? କରିପାରିନଥାନ୍ତେ। ସେ ଦେଇଦେଲା, ସେ ସାକ୍ରିଫାଇସ୍ କଲା। ସେ ଲୋକ କଥାକୁ ଆମେ ଭୁଲି ଯାଉଛୁ। ସେ ଲୋକକୁ ଚିନ୍ତା କରନ୍ତୁ, ସେ ଲୋକ ସାକ୍ରିଫାଇସ୍ କଲା, ତା ଗଧକୁ ଦେଇଦେଲା, ମା ଗଧ ଏବଂ ଛୁଆ ଗଧକୁ ସେ ଦେଇଦେଲା। ଦବା ସିମୋନ, କୁରୁଣୀୟ ସିମୋନ, ହଁ, କୁରୁଣୀୟ ଶିମୋନ, ଯିଏକି କାନ୍ଧ ଦେଇଥିଲେ ଯୀଶୁଙ୍କ ପାଇଁ, ଯୀଶୁଙ୍କ ପାଇଁ କାନ୍ଧ ଦେଇଥିଲେ, ସେ ଦେଇଥିଲେ, ସାକ୍ରିଫାଇସ କରିଥିଲେ। ଲୂକ ତାର 23 ପର୍ବ 26 ପଦରେ ଆପଣ ମାନେ ପଢିପାରିବେ। ଶମିରୋଣୀୟ ମହିଳା, ଯିଏକି ଯୀଶୁଙ୍କୁ ସେ ଜଳ ଦେଇଥିଲା ବୋଲି ତା ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଦେଇନଥାନ୍ତା ଯଦି କିଛି ହେଇନଥାନ୍ତା, ଦେଲା, ପିଇବା ପାଇଁ ଦେଲା, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଲୂକ ତାର 7 ପର୍ବ, ସରି, ଲୂକ ତାର 23 ପର୍ବ, ହଁ, ଶମିରୋଣୀୟ ମହିଳା ଯେ ଜଳ ଦେଇଥିଲେ, ଲୂକ ତାର 7 ପର୍ବ 44 ପଦରେ ସେଟା ଲେଖାଯାଉଛି। ଆଚ୍ଛା, ଏବେ ଦେଖିବା ଆମେ ଶେଷ କଥା ମୁଁ କହିବାକୁ ଇଚ୍ଛା କରୁଛି। ଦେବା ଦ୍ୱାରା ଆମକୁ କଣ କଣ ସବୁ ଆଶୀର୍ବାଦ ସବୁ ମିଳେ? ଦେବା ଦ୍ୱାରା ଆମକୁ କଣ କଣ ସବୁ ଆଶୀର୍ବାଦ ମିଳେ? ପ୍ରଭୁ ଝରକା ଖୋଲି ଆମକୁ ଆଶୀର୍ବାଦ କରିବେ। ମଲାଖୀ ତାର 3 ପର୍ବ 10 ପଦରେ ଲେଖାଯାଉଛି, ଆମ ନିକଟକୁ ଦଶମାଂଶ ଆଣ, ଆକାଶର ବୃଷ୍ଟି ତମକୁ ଏପରି ବର୍ଷେଇବା, ଲେଖାଯାଉଛି ସେ ସ୍ଥାନରେ, ଆଉ ତୁମେ ତାହା ଜାଣିବ। ଲେଖାଯାଉଛି ବୃଷ୍ଟି ବର୍ଷେଇବା କରି ଇତ୍ୟାଦି ବିଷୟରେ ଆମଠାରୁ ପରୀକ୍ଷା କରି ଦେଖ ବୋଲି ଲେଖାଯାଉଛି। ପରୀକ୍ଷା କର, ଆମେ ପରୀକ୍ଷା କରୁ ପ୍ରଭୁ ଦଉଛନ୍ତି ନା ନାଇଁ, ଭାଇ ଭଉଣୀ ମାନେ ଦଉଛନ୍ତି ନା ନାଇଁ, ପରୀକ୍ଷା କରୁ। ପ୍ରଭୁ ଯଥେଷ୍ଟ ଭାବରେ ଆମେ ଦବା ପାଇଁ ସେ ଚାହାନ୍ତି, କିନ୍ତୁ ଆମେ ତ ଦଉ, ପ୍ରଥମତଃ ଦଉ ଆମେ, ନ ନଉ ଆଜ୍ଞା, ନବା ଅପେକ୍ଷା ଦବାଟା ସବୁଠୁ ବଡ। ମୋର ବିଷୟବସ୍ତୁ ହଉଛି ନବା ଅପେକ୍ଷା ଦବାଟା ସବୁଠୁ ବଡ ବିଷୟ। ଆମକୁ ଦବା ଦ୍ୱାରା ଆଶୀର୍ବାଦ ପ୍ରଭୁ କରିବେ, ଝରକା ଖୋଲିକି ଆଶୀର୍ବାଦ କରିବେ। ଦିଅ, ତହିଁରେ ତୁମକୁ ଦିଆଯିବ, ନାଇଁ କି? ଦିଅ, ଲୂକ ତାର 6 ପର୍ବ 38 ପଦରେ ମଧ୍ୟ ଲେଖାଯାଉଛି, ଦବାକୁ ପଡିବ ଆମକୁ। ଦେବା ଲୋକଙ୍କ ଉପରେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଦ୍ୱିତୀୟ କରିନ୍ଥୀ ତାର 9 ପର୍ବ 7 ପଦରେ ଲେଖାଯାଉଛି, 8 ପଦରେ ଲେଖାଯାଉଛି ଆଉ 10 ପଦରେ ଲେଖାଯାଉଛି। ଆପଣ ଯଦି ପଢିବେ ଜାଣିପାରିବେ, ଲୋକ ଦେବା ଦ୍ୱାରା ପ୍ରଭୁ ଈଶ୍ୱର ଆମ ଉପରେ କଣ କଣ ସନ୍ତୁଷ୍ଟ ହୋଇଥାନ୍ତି। ଆମର ଧାର୍ମିକତା ସବୁଦିନ ପାଇଁ ଛିଡା ହୋଇ ରହିବ ଦବା ଦ୍ୱାରା। ଦ୍ୱିତୀୟ କରିନ୍ଥୀ ତାର 9 ପର୍ବ 10 ପଦ। ଯିଏ ଦେଇଛନ୍ତି ପ୍ରଭୁ ତାକୁ ନିଶ୍ଚିତ ଭାବରେ କଣ କରିବ ନା ଆଶୀର୍ବାଦ କରିବେ। ଦ୍ୱିତୀୟ ବଂଶାବଳୀ 31 ପର୍ବର 10 ପଦ। ଏଇ ବାକ୍ୟ ଦ୍ୱାରା ଆଜି ଆମକୁ ଏହା ଶିକ୍ଷା ମିଳୁଛି ଯେ ଆମେ ଦବା, ନବା ଅପେକ୍ଷା ଦବା ଶ୍ରେୟସ୍କର। ଆଜିର ମୂଳ ବିଷୟବସ୍ତୁ ହଉଛି ନେବା ଅପେକ୍ଷା ଦେବା ହଉଛି ଶ୍ରେୟସ୍କର। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଏଇ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। Praise the Lord. Praise the Lord. ବହୁତ ସୁନ୍ଦର ଶିକ୍ଷା ଆଜ୍ଞା, ବହୁତ ସୁନ୍ଦର ଶିକ୍ଷା। ପ୍ରକୃତରେ ଦେବା ଉପରେ ବହୁତ ସୁନ୍ଦର, ମତେ ବହୁତ ସ୍ପର୍ଶ ଲାଗିଲା। ପ୍ରଭୁ ଗୌରବାନ୍ବିତ ହୁଅନ୍ତୁ, ପ୍ରଭୁ ମହିମାନ୍ବିତ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଆହୁରି ବ୍ୟବହାର କରନ୍ତୁ ଆଜ୍ଞା। ମୁଁ ଗୋଟିଏ କଥା ଅନୁମାନ କରୁଥାଏ, ଅନେକ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି ସେମାନେ ୟା ବିରୁଦ୍ଧରେ ତା ବିରୁଦ୍ଧରେ ଏମିତି କଲା ସେ ସେମିତି କଲା, କୋଉ ପ୍ରକାର ଅଭିଷେକ ପାଇଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଏଇ ବିଷୟରେ କହିଥାନ୍ତି, ବେକାରେ ସମୟ ନଷ୍ଟ କରିଥାନ୍ତି। କିନ୍ତୁ ଆଜିର ଯୋଉ ବାକ୍ୟ ଆପଣ କହିଲେ ଆଜ୍ଞା ଏକଦମ ପିଓର ଥିଲା, ହୃଦୟ ସ୍ପର୍ଶୀ ଥିଲା, ମତେ ବହୁତ ସ୍ପର୍ଶ କଲା। ଯା ହଉ ଆମେ ଘରେ କଲିଂ ବେଲ ମଧ୍ୟ ଲଗେଇବାର ନିହାତି ଆବଶ୍ୟକ। କହିହବନି କେତେବେଳେ କିଏ କଲିଂ ବେଲ ବଜେଇବେ। ପ୍ରଭୁ ଗୌରବ ପାଆନ୍ତୁ। ଅତି ସୁନ୍ଦର ବାକ୍ୟ, ବହୁତ ଭଲ ଥିଲା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଜ୍ଞା। ଆପଣଙ୍କର ସେବା କାର୍ଯ୍ୟରେ ଆହୁରି ଅଧିକରୁ ଅଧିକ ପ୍ରଭୁ ବ୍ୟବହାର କରନ୍ତୁ। ହେଲେ ଗୋଟିଏ ବିଷୟ ମତେ ଏତେବେଳେ ପର୍ଯ୍ୟନ୍ତ ଦୁଃଖ ଲାଗିଲା ଯେ ଏତେ ସୁନ୍ଦର ବାକ୍ୟ ଶୁଣିଲା ବେଳକୁ ମଧ୍ୟ କେହି ବି ଜଣେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓ ଅନ୍ କଲେନି। ଆଜ୍ଞା କହୁଛନ୍ତି, ମୁଁ ଶୁଣୁଛି, ଆମେ ଦି ଜଣ ଖାଲି ମାନେ ମୁହଁ ଦେଖା ଦେଖି ପରି ହଉଥିଲୁ। ତେବେ ସେ ଯାହା ହେଲେ ମଧ୍ୟ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ। ଏବେ ଆସନ୍ତୁ ଆମେ ଶେଷ ପର୍ଯ୍ୟାୟକୁ ଯିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର ମଧ୍ୟରେ ଢେଙ୍କାନାଳରୁ ସୁଶୀଲ ରିମା ଆଜ୍ଞା ଅଛନ୍ତି। ଢେଙ୍କାନାଳରୁ ଆଜ୍ଞା, ପ୍ରେଜ ଦ ଲର୍ଡ। ସୁଶୀଲ ରିମା ଆଜ୍ଞା। ସୁଶୀଲ ରିମା ଆଜ୍ଞା ଅଛନ୍ତି? ହଁ ଆଜ୍ଞା, ପ୍ରେଜ ଦ ଲର୍ଡ। ଆଜ୍ଞା, ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ। ଆଉ ଆପଣ ପ୍ରାର୍ଥନା କରନ୍ତୁ ଆଜ୍ଞା ଆଜିର ପ୍ରଭୁଙ୍କର ଦାସ ଆଜ୍ଞାଙ୍କ ପାଇଁ। ଯେତେବେଳେ ମଧ୍ୟ ମୁଁ ତାଙ୍କରି ସ୍ୱର ଶୁଣେ, ବାକ୍ୟ ଶୁଣେ, ମତେ ଭଲ ଲାଗେ। ଏଇ ଦେବା ଉପରେ ମତେ ମନେ ପଡୁଛି ବୋଧେ ସେ ଆଗରୁ ଥରେ ଆମର ଯୋଉ ଲକ୍ଷ୍ମୀପୁରର ଯୋଉ ଜୁମ ରେ ସେ ଥରେ ଏଇ ଉପରେ ପ୍ରଚାର କରିଥିଲେ ବୋଧେ, ମୋର ମନେ ପଡୁଛି। ଆଉ ପ୍ରଭୁ ଗୌରବାନ୍ବିତ ହୁଅନ୍ତୁ। ଅତି ପ୍ରାକ୍ଟିକାଲ ମେସେଜ ପ୍ରକୃତରେ, ଯେନ୍ ଆଜ୍ଞା କହିଲା ପରି ଆମମାନଙ୍କର ବ୍ୟବହାର ଦୈନନ୍ଦିନ ଜୀବନରେ। ପ୍ରକୃତରେ ମୁଁ ଗୋଟେ ଛୋଟ କଥା କହିବି, ତାପରେ ସୁଶୀଲା ଆଜ୍ଞା ପ୍ରାର୍ଥନା କରିବେ। ଆଉ ଗତ ମାସରେ ପ୍ରଭୁ ଏମିତି ମତେ ପ୍ରଭୁ ଦୟା କଲେ, ପ୍ରକୃତରେ ମୋର ପରିଶ୍ରମ ମଧ୍ୟ ରହିଛି, କିନ୍ତୁ ପ୍ରଭୁ ଦୟା କଲେ ଆଉ ସୁନ୍ଦର ଭାବରେ ଗୋଟିଏ ମାନେ ଆଦାୟ ମଧ୍ୟ ହେବାର ପ୍ରଭୁ ସାହାଯ୍ୟ କଲେ। ତେବେ ମୁଁ ଏ ସମସ୍ତ ବିଷୟରେ ଭାବୁଥିଲି, ମୁଁ ସେଇ ଯୋଉ ଦଶମାଂଶ ପ୍ରଭୁଙ୍କର ଅନୁଗ୍ରହରୁ ଦଶମାଂଶ ମୋର ପ୍ରାୟ 9,000 ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ଦଶମାଂଶ ହେଲା, ଆଉ ସେ ସମୟରେ କେମିତି କରିବା କଣ କରିବା ମୋର ଗୋଟେ ଇଚ୍ଛା ଥିଲା। ଆପଣମାନେ ଜାଣନ୍ତି ଏଇଠି ଦୁଇ ଜଣ ଅନ୍ଧ ଥରେ ଯେତେବେଳେ ମୁଁ ସେମାନଙ୍କ ତରଫରୁ ମଧ୍ୟ ମାନେ ଜୁମ୍ ଆଣିଥିଲି, ସେମାନଙ୍କ ପାଇଁ ମୁଁ କିଛି କରିବି ବୋଲି ମୋର ଗୋଟେ ଇଚ୍ଛା ହେଲା। ସେ ଦଶମାଂଶ ପଇସା ପ୍ରଭୁ ବ୍ୟବହାର କଲେ, ପ୍ରଭୁ ଗୌରବାନ୍ବିତ ହେଲେ। ତାପରେ ଯାହା କିଛି ସେମାନଙ୍କର ପାଇଁ କିଛି ନା କିଛି ଗୋଟେ କରିବାର ସୁଯୋଗ ପ୍ରଭୁ ଦେଲେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ କଣ ଆମେମାନେ ଯେତେବେଳେ ପ୍ରକୃତରେ ଦେବା ନିଶ୍ଚୟ ଆମେ ପାଇବା। ମୁଁ ଗୋଟିଏ କଥା କହିଛି, ଗତ ସପ୍ତାହରେ ଆମମାନଙ୍କର ଅନଲାଇନ ମ୍ୟୁଜିକ କ୍ଲାସ ସମାପ୍ତ ହୋଇଛି। ସେଇ ସମୟରେ ଗୋଟେ କଥା କହିଥିଲି, ଯେତେବେଳେ ମୁଁ ମ୍ୟୁଜିକ କ୍ଲାସ ମାଗଣାରେ କଲି ତା ପରଠାରୁ ମୋର ଆଦାୟ ମଧ୍ୟ ବଢିଛି। ପ୍ରଭୁଙ୍କ ପାଇଁ କିଛି ଯଦି ଦେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଅତି।